नमस्कार। रस विषयर पार्ट 2 को आपनको स्वागत। ଏହି ବିଷୟରେ ଆଜିର ଭିଡ଼ିଓରେ ଆମେ ରସ ନିଷ୍ପତ୍ତି ସୂତ୍ର, ସ୍ଥାୟୀ ଭାବ, ବିଭାବ, ଅନୁଭାବ, ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ, ରସର ପ୍ରକାରଭେଦ ଓ ଧାରଣା ତଥା ଶୃଙ୍ଗାର ରସ ସମ୍ବନ୍ଧୀୟ ଧାରଣା ଆଲୋଚନା କରିବା। ତେବେ ଯଦି ଆପଣମାନେ ଏହାର ପୂର୍ବ ଭିଡ଼ିଓଟି ଦେଖିଥିବେ, ସେଥିରେ ଆମେ ରସର ସଂଜ୍ଞା, ରସ ସମ୍ବନ୍ଧୀୟ ବିଭିନ୍ନ ରସାଚାର୍ଯ୍ୟମାନଙ୍କ ମତ, ବିଭିନ୍ନ ପ୍ରକାର ପୁରାତନ ଗ୍ରନ୍ଥରେ ରସ ସମ୍ବନ୍ଧୀୟ ଆଲୋଚନା, ରସର ସ୍ୱରୂପ ତଥା ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିଥିଲେ। ତେବେ ଆପଣ ଯଦି ସେହି ଭିଡ଼ିଓଟି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଯାଇ ରସର ପ୍ରଥମ ଭିଡ଼ିଓଟିକୁ ଆପଣ ଦେଖିନିଅନ୍ତୁ। ତାପରେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅଧିକ ଉପାଦେୟ ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ରସ ବିଷୟର ଚର୍ଚ୍ଚା। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ରସ ନିଷ୍ପତ୍ତି ସୂତ୍ର। ରସର ସଂଜ୍ଞା ଦେବାକୁ ଯାଇ ଆଚାର୍ଯ୍ୟ ଭରତ ମୁନି ନାଟ୍ୟଶାସ୍ତ୍ରରେ କହନ୍ତି ଯେ ବିଭବାନୁଭାବ ବ୍ୟଭିଚାରୀ ସଂଯୋଗାଦ୍ ରସ ନିଷ୍ପତ୍ତି, ଅର୍ଥାତ୍ ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗ ଘଟିଲେ ରସର ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠିବ ଯେ ସ୍ଥାୟୀ ଭାବ କ'ଣ, ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ଏଗୁଡ଼ିକ କ'ଣ ଏବଂ ଏଗୁଡ଼ିକର ସଂଯୋଗରେ ରସର ସୃଷ୍ଟି କିପରି ହୋଇଥାଏ। ନିଶ୍ଚିତ ଭାବରେ ଭିଡ଼ିଓର ଆଗାମୀ ପର୍ଯ୍ୟାୟରେ ଆମେ ଏହି ସମ୍ବନ୍ଧୀୟ ଆଲୋଚନା କରିବା। ବର୍ତ୍ତମାନ ଲୌକିକ ଓ କାବ୍ୟ ଜଗତ ମଧ୍ୟରେ ସମ୍ବନ୍ଧ କ'ଣ? ଦେଖନ୍ତୁ, ଲୌକିକ ଜଗତର କାରଣ, କାର୍ଯ୍ୟ ଓ ସହକାରୀ କାରଣ ଗୁଡ଼ିକ କାବ୍ୟ ଜଗତରେ ଯଥାକ୍ରମେ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ରୂପରେ ପରିଚିତ। ଅର୍ଥାତ୍ ଲୌକିକ ଜଗତରେ ଯାହା କାରଣ, କାବ୍ୟ ଜଗତରେ ତାହା ବିଭାବ। ଲୌକିକ ଜଗତରେ ଯାହା କାର୍ଯ୍ୟ, କାବ୍ୟ ଜଗତରେ ତାହା ଅନୁଭାବ ଏବଂ ଲୌକିକ ଜଗତରେ ଯାହା ସହକାରୀ କାରଣ, ସିଏ ହେଉଛି କାବ୍ୟ ଜଗତରେ ସଞ୍ଚାରୀ ଭାବ। ତେବେ ଏସବୁ କ'ଣ, ୟାକୁ ଆମେ ଆପଣଙ୍କ ପାଠ୍ୟପୁସ୍ତକ ଆଧାରରେ ଆଲୋଚନା କଲେ ଆପଣ ଅତି ସରଳ ଭାବରେ, ସହଜ ଭାବରେ ବୁଝିପାରିବେ ବୋଲି ମୁଁ ହୃଦୟଙ୍ଗମ କରେ। ଦେଖନ୍ତୁ, ପ୍ରଥମେ ଆମେ ପଢ଼ିବା ସ୍ଥାୟୀ ଭାବ କ'ଣ। ଯେଉଁ ଭାବର ବିନାଶ ନଥାଏ ତାହା ହିଁ ସ୍ଥାୟୀ ଭାବ। ଦୈନନ୍ଦିନ ଜୀବନର ଅନୁଭବରେ ସଂସ୍କାର ମଣିଷର ମନ ଉପରେ ପଡ଼ିଥାଏ। ଏହି ସଂସ୍କାର ଜନ୍ମ ଜନ୍ମାନ୍ତରେ ମଣିଷ ସହ ଆସିଥାଏ। କେହି କେହି ଏହାକୁ ବାସନା ବୋଲି କହନ୍ତି। ଏହି ଶବ୍ଦଟି ଉପରେ ଧ୍ୟାନ ଦିଅନ୍ତୁ, ଏହାକୁ ବାସନା ବୋଲି କହିଥାନ୍ତି। ଜନମାନସରେ ସାଧାରଣତଃ ବାସନା ଶବ୍ଦଟି ଏକ କୁଚିତ ଶବ୍ଦ ଭାବରେ ଗ୍ରହଣ କରାଯାଏ। ଲୋକମାନେ ଜନସାଧାରଣରେ ବା ଲୋକଙ୍କ ଉପସ୍ଥିତିରେ ଏହି ଶବ୍ଦକୁ ନେଲା ବେଳେ ବି ସଂକୋଚ ବୋଧ କରନ୍ତି। କିନ୍ତୁ ଦେଖନ୍ତୁ, ବାସନା ଏକ ନୈସର୍ଗିକ ଚିନ୍ତାଧାରା। ମନୁଷ୍ୟର ଜନ୍ମ ସହିତ ବାସନାର ସୃଷ୍ଟି ହୁଏ। ଆପଣ ଜାଣନ୍ତି, ଜଣେ ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ସିଗମଣ୍ଡ ଫ୍ରଏଡ୍ ତାଙ୍କର ଯେଉଁ ସାଇକୋସେକ୍ସୁଆଲ ଥିଓରି, ସେଥିରେ ସେ କହନ୍ତି ଇଭେନ୍ ଦ ଚିଲଡ୍ରେନ୍ ଏଟ୍ ଭେରି ଏର୍ଲି ଏଜେସ୍ ଗେଟ୍ସ ଆଟ୍ରାକ୍ଟେଡ୍ ଟୁୱାର୍ଡସ୍ ଦ ଅପୋଜିଟ୍ ଜେଣ୍ଡର। ଅର୍ଥାତ୍ ଅତି କମ୍ ବୟସରେ ମଧ୍ୟ ବା ଜନ୍ମ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେଉଁ ଇନଫେଣ୍ଟ ମାନେ ଥାଆନ୍ତି, ଛୋଟ ଛୋଟ ଶିଶୁମାନେ ଥାଆନ୍ତି, ସେମାନେ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୁଅନ୍ତି। ମାନେ ଝିଅର ବାପାଙ୍କ ପ୍ରତି, ପୁଅର ମାଆଙ୍କ ପ୍ରତି ଏଇ ଯେଉଁ ଭାବ, ଇଏ ଯେତେବେଳେ ସେମାନଙ୍କର ଜନ୍ମ ହୁଏ ଏକ ଧରଣର ବାସନା ହିଁ ଥାଏ। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ନିଜ ବାପାକୁ ବା ମାଆଙ୍କୁ ନିଜ ରୋଲ୍ ମଡ଼େଲ୍ ଭାବରେ ଗ୍ରହଣ କରନ୍ତି, ଏହି ବାସନା ଏକ ଅନ୍ୟ ରୂପ ଗ୍ରହଣ କରେ। କିନ୍ତୁ ବାସନା ଏକ ନୈସର୍ଗିକ ଭାବନା। ତେବେ ଏହା ସୁପ୍ତ ଅବସ୍ଥାରେ ମଣିଷ ମନରେ ରହିଥାଏ, ସଦାସର୍ବଦା ରହିଥାଏ। ଆଉ କ'ଣ ହୁଏ ନା, ଉପଯୁକ୍ତ ବିଭାବ, ଅନୁଭାବର ସଂସ୍ପର୍ଶରେ ଆସିଲେ ତାହା ପ୍ରକାଶ ପାଇଥାଏ। ସ୍ଥାୟୀ ଭାବ ଆତ୍ମା ସହିତ ବାସନା ରୂପେ ସନ୍ନିବିଷ୍ଟ ହୋଇ ମନର ଅବଚେତନ ସ୍ତରରେ ଅର୍ଥାତ୍ ଆମର ଯେଉଁ ସବକନସିୟସ୍ ମାଇଣ୍ଡ ଅଛି, ତାହା ସଞ୍ଚିତ ହୋଇ ରହିଥାଏ, ଉଜ୍ଜୀବିତ ହୋଇ ରହିଥାଏ, ଚିରନ୍ତନ ରହିଥାଏ। କେଉଁଭଳି ରହିଥାଏ? ଏଠି ସିଏ ଗୋଟେ ଉଦାହରଣ ଦିଅନ୍ତି ଯେ ଯେମିତି କୌଣସି ଏକ ବୀଜ ବା ମଞ୍ଜି, ସେଥିରେ ବୀଜ ବା ମଞ୍ଜି ହୁଏ କ'ଣ? ଏହା ହେଉଛି ବୀଜ ବା ମଞ୍ଜି ସଦୃଶ। ମଞ୍ଜିଟି ଯେପରି ଉପଯୁକ୍ତ ମାଟି, ପାଣି, ପବନ ଲାଭ କଲେ ତାହା ଗଜୁରିବା ଅବସ୍ଥାକୁ ପ୍ରାପ୍ତ ହୋଇଥାଏ,
ସେହିପରି ଉପଯୁକ୍ତ ବିଭାବ ଅନୁଭାବ ସଂସ୍ପର୍ଶରେ ଆସିଲେ ସ୍ଥାୟୀ ଭାବ ରୂପ ଗ୍ରହଣ କରିଥାଏ। ଯେମିତି ଗୋଟିଏ ମଞ୍ଜି ଅଛି, ଆଉ ମଞ୍ଜିଟା ମାଟିରେ ଯେତେବେଳେ ପଡ଼ିଲା, ମାଟିରେ ପଡ଼ିଲା ପରେ ସିଏ ଯେତେବେଳେ ପାଣି ପାଇଲା, ପବନ ଲାଭ କଲା, ସୂର୍ଯ୍ୟାଲୋକ ଲାଭ କଲା, ସେତେବେଳେ ମଞ୍ଜିଟି ଅଙ୍କୁରିତ ହୁଏ ଆଉ ଏକ ବିଶାଳ ବୃକ୍ଷରେ ପରିଣତ ହୁଏ। ସେହିଭଳି ମନୁଷ୍ୟ ମନରେ ଥିବା ସ୍ଥାୟୀ ଭାବ, ଏଇ ଯେଉଁ ନୈସର୍ଗିକ ଭାବନା, ଯେମିତି ଏଇଠି ଉଦାହରଣ ଦିଆଗଲା ତାକୁ ବାସନା ବୋଲି କୁହାଗଲା, ସେଇ ଭାବନା ଯେତେବେଳେ ଉପଯୁକ୍ତ ବିଭାବ ପାଏ, ଏଠି ବିଭାବ କ'ଣ ନା ଯେଉଁଭଳି ଭାବରେ ବୀଜ ପାଇଁ ମାଟି ପାଣି ପବନ, ଠିକ୍ ସେମିତି ମନର ଭାବନା ବା ବାସନା ପାଇଁ ବିଭାବ ଅନୁଭାବ ଇତ୍ୟାଦି ହୋଇଥାନ୍ତି। ବର୍ତ୍ତମାନ ବିଭାବ କ'ଣ ସେ ବିଷୟରେ ଆମେ ଜାଣିବା। ଯାହା ବିଶେଷ ଭାବରେ ଜଣାପଡ଼ନ୍ତି ତାହା ବିଭାବ। ବିଭାବ ସେ ତା ସଂଜ୍ଞାରୁ ହିଁ ଜଣାପଡ଼ୁଛି। ବିଶେଷ ଭାବ ବିଭାବ, ବିଶେଷ ଭାବ ବିଭାବ। ଲୋକରେ ଯେଉଁମାନେ ରତି ଆଦି ଭାବର ପ୍ରକାଶକ, ସେମାନେ କାବ୍ୟ ନାଟକରେ ଶବ୍ଦ ଆକାରରେ ସମର୍ପିତ ହେଲେ ବିଭାବ ରୂପରେ ପରିଚିତ ହୋଇଥାନ୍ତି। ଏହି ବିଭାବ ଦୁଇ ପ୍ରକାରର, ଗୋଟେ ହେଲା ଆଲମ୍ବନ ବିଭାବ, ଆଉ ଗୋଟେ ହେଲା ଉଦ୍ଦୀପନ ବିଭାବ। ରସ ଉତ୍ପତ୍ତି ନିମିତ୍ତ ନାୟକ ନାୟିକା ପରସ୍ପର ଉପରେ ଆଲମ୍ବନ ବା ଅବଲମ୍ବନ ଆଶ୍ରୟ କରୁଥିବାରୁ ସେମାନେ ଆଲମ୍ବନ ବିଭାବ। ଅର୍ଥାତ୍ ଯେକୌଣସି ଏଇ ଯେଉଁ ବାସନା ଯେତେବେଳେ ଶବ୍ଦଟି ଆସୁଛି, ନିଶ୍ଚିତ ଭାବରେ ଏହା ବିପରୀତ ଧର୍ମୀ ଲିଙ୍ଗ ସହିତ ସଂଶ୍ଳିଷ୍ଟ ବା ସମ୍ବନ୍ଧିତ। ଗୋଟିଏ ପୁଅ ଆଉ ଗୋଟିଏ ଝିଅ, ଗୋଟିଏ ନାୟକ ଆଉ ଗୋଟିଏ ନାୟିକା, ଏ କ୍ଷେତ୍ରରେ ଦି ଜଣଙ୍କ ଉପରେ ପରସ୍ପରର ଭାବ ପ୍ରକାଶ ପାଇଁ ଅବଲମ୍ବନ କରନ୍ତି। ଏଣୁ ଏମାନଙ୍କୁ ଆମେ ଆଲମ୍ବନ ବିଭାବ ବୋଲି କହୁ। କେମିତି ବୁଝିବା ୟାକୁ? ଧରନ୍ତୁ ଗୋଟିଏ ନାୟିକାର ଅନୁପସ୍ଥିତିରେ କ'ଣ ନାୟକର ମନରେ ବାସନା ଉଦ୍ଦୀପନା ଆସିବ କି? ନା। ଏମିତି ନାୟକର ଅନୁପସ୍ଥିତିରେ ନାୟିକା ମନରେ କାମ ଭାବନା ଜାଗ୍ରତ ହେବାର ସମ୍ଭାବନା କେତେ ଦୂର ଥାଇପାରେ, କିନ୍ତୁ ବହୁତ କମ୍। ତେଣୁ ଯେହେତୁ ଏ ଦୁଇ ଜଣ ବହୁତ କମ୍, ଏଇଥିପାଇଁ କୁହାଗଲା ଯେ ଯଦିଓ ନାୟକ ନାହିଁ, ନାୟକର ଅନୁପସ୍ଥିତିରେ ତାର ଧାରଣା, ତାକୁ ମନେ ପକେଇକି ହିଁ ତା ମନରେ କାମ ବାସନା ଜାଗ୍ରତ ହେବ। ଅର୍ଥାତ୍ ନାୟକ ଅଥବା ନାୟିକା ମନରେ କାମ ବାସନା ଜାଗ୍ରତ କରିବା ପାଇଁ ଏ ଦୁଇ ଜଣ ପରସ୍ପର ଉପରେ ଆଲମ୍ବନ ବା ଅବଲମ୍ବନ କରିଥାନ୍ତି। ଏଣୁ ନାୟକ ଆଉ ନାୟିକା ହେଉଛନ୍ତି ସବୁବେଳେ ଆଲମ୍ବନ ବିଭାବ। ଯେମିତି ଏଠି ଉଦାହରଣ ଦେଲେ, କୌଣସି ନାଟକରେ ଦୁଷ୍ମନ୍ତ ଶକୁନ୍ତଳା ପରସ୍ପର ପ୍ରତି ଆଲମ୍ବନ ବିଭାବ ହେବେ। ଆପଣମାନେ ନିଶ୍ଚିତ ଭାବରେ ମହାକବି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ୍ କଥା ପଢ଼ିଥିବେ, ଯେଉଁଥିରେ ନାୟକ ହେଉଛନ୍ତି ଦୁଷ୍ମନ୍ତ ଏବଂ ନାୟିକା ହେଉଛନ୍ତି ଶକୁନ୍ତଳା। ନିଶ୍ଚିତ ଭାବରେ ସେମାନେ ପରସ୍ପର ଆଲମ୍ବନ ବିଭାବ ହେବେ। ପୁଣି ସେ କହୁଛନ୍ତି ଯେ ଯେଉଁ ବିଭାବ ରତି ଆଦି ସ୍ଥାୟୀ ଭାବକୁ ଉଦ୍ଦୀପ୍ତ କରେ ତାକୁ ଉଦ୍ଦୀପନ ବିଭାବ କୁହାଯାଏ। ଆମେ ପଢ଼ିଲେ ଯେ ବିଭାବ ଦୁଇ ପ୍ରକାରର, ଆଲମ୍ବନ ବିଭାବ, ଉଦ୍ଦୀପନ ବିଭାବ। ଆପଣମାନେ ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ପଢ଼ିଥିବେ ନିଶ୍ଚିତ ଭାବରେ, ଯେଉଁଥିରେ ମୂଷାଟିକୁ ଖାଇବା ପାଇଁ ଦିଆଯାଉଛି, ତ ବା ଆପଣ ସେଇ ପାଭଲୋଭଙ୍କ ବି ଥିଓରି ପଢ଼ିଥିବେ ଯେ ଘଣ୍ଟି ବାଜୁଛି, ଘଣ୍ଟି ବାଜିଲେ କୁକୁରକୁ ଖାଇବା ଦିଆହେଉଛି। ଘଣ୍ଟି ଏଇଭଳି ଯେତେବେଳେ ଅଭ୍ୟସ୍ତ ହୋଇଗଲା କୁକୁରଟି, ଘଣ୍ଟି ବାଜିଲା ମାନେ କୁକୁର ପାଟିରୁ ଲାଳ ଗଡ଼ିବା ଆରମ୍ଭ ହେଲା। କାହିଁକି ନା ଘଣ୍ଟିର ଶବ୍ଦଟି ତା ପାଇଁ ଉଦ୍ଦୀପନାର କାରଣ ହେଲା। ଠିକ୍ ସେମିତି ନାୟକ ନାୟିକା ମନରେ ଥିବା ଯେଉଁ ବାସନା ଭାବ, ସିଏ ହେଉଛି ଗୋଟେ ସ୍ଥାୟୀ ଭାବ। ସେଇ ସ୍ଥାୟୀ ଭାବକୁ ଉଦ୍ଦୀପ୍ତ ଯିଏ କରେ ତାକୁ ଆମେ କହିଲେ ଉଦ୍ଦୀପନ ବିଭାବ। ତ ଉଦ୍ଦୀପନ କିଏ କରେ? ନା ଚନ୍ଦ୍ର, ବସନ୍ତ ଋତୁ, ନିର୍ଜନ ସ୍ଥାନ, ଉପବନ, ଭ୍ରମର ଗୁଞ୍ଜନ ଆଦି ନାୟକ ନାୟିକାଙ୍କର ପ୍ରେମ ଭାବକୁ ଉଦ୍ଦୀପ୍ତ କରିଥାଏ। ଏଣୁ ଏଗୁଡ଼ିକ ଉଦ୍ଦୀପନ ବିଭାବରେ ପରିଗଣିତ ହୋଇଥାନ୍ତି। ବର୍ତ୍ତମାନ ବୁଝନ୍ତୁ ଯେ ନାୟକ ଆଉ ନାୟିକା ବା ଗୋଟିଏ ସାଧାରଣରେ ଯଦି ବର୍ତ୍ତମାନର ପରିପ୍ରେକ୍ଷୀରେ ଚିନ୍ତା କରିବା, ଗୋଟେ କଲେଜରେ ଗୋଟେ ପୁରୁଷ ବନ୍ଧୁ ଆଉ ତାଙ୍କ ବାନ୍ଧବୀ ଗୋଟେ କ୍ଲାସ୍ରେ ବସିଛନ୍ତି। କ'ଣ ସେଇ ସମୟରେ ସେମାନଙ୍କ ମନରେ ଏହି ପ୍ରକାର କାମ ଉତ୍ତେଜନା ବା ବାସନା ସୃଷ୍ଟି ହେବ କି? ଯଦିଓ ହେବ, କ'ଣ ସେମିତି କିଛି ସେମାନେ କ'ଣ ତାକୁ ପରିପ୍ରକାଶ କରିପାରିବେ କି? ପରିପ୍ରକାଶ କେତେବେଳେ କରିପାରିବେ? ଯେତେବେଳେ ଉପଯୁକ୍ତ ଉଦ୍ଦୀପନା ମିଳିବ। ନା କେତେବେଳେ? ନା କୌଣସି ଏକ ନିର୍ଜନ ସ୍ଥାନ, ଧରି ନିଅନ୍ତୁ ସେମାନେ କୌଣସି ଏକ ପାର୍କରେ ଅଛନ୍ତି, ଉପବନରେ ଅଛନ୍ତି, ଅଥବା ସେଠାରେ ହଠାତ୍ କିନି ସେମାନେ ବସିଛନ୍ତି ଆଉ ସାଇଡ଼୍ରେ ଗୀତ ବାଜିଲା, ଏସେ ନା ମୁଝେ ତୁମ ଦେଖୋ,
ଏଇ ଗୀତ ଶୁଣିଲା ପରେ ବା ନିର୍ଜନ ସ୍ଥାନରେ ବସିଲା ପରେ ସେମାନଙ୍କ ମନରେ ଏହିଭଳି ଭାବ ଏ ଯେଉଁ ବାସନା ସୃଷ୍ଟି ହୁଏ। ତେଣୁ ଇଏ ହେଉଛି ଉଦ୍ଦୀପନ ବିଭାବ। ଆଶା କରେ ଆପଣମାନେ ଗ୍ରହଣ କରୁଥିବେ ଯେ ପରସ୍ପର ଉପରେ ଅବଲମ୍ବନ ବା ଆଲମ୍ବନ କରୁଥିବାରୁ ନାୟକ ଆଉ ନାୟିକା ହେଲେ ଆଲମ୍ବନ ବିଭାବ। ଏଇ ଆଲମ୍ବନ ବିଭାବଙ୍କ ମନରେ ଉଦ୍ଦୀପନା ଜାଗ୍ରତ କରୁଥିବାରୁ ଏଇ ଯେଉଁ ଚନ୍ଦ୍ର, ବସନ୍ତ ଋତୁ, ନିର୍ଜନ ସ୍ଥାନ, ଉପବନ, ଭ୍ରମରର ଗୁଞ୍ଜନ ଇତ୍ୟାଦି ହେଉଛି ଗୋଟିଏ ଗୋଟିଏ ଉଦ୍ଦୀପନ ବିଭାବ। ତେବେ ଆଗକୁ ବଢ଼ିବା ଏବଂ ଆମେ ଦେଖିବା ଅନୁଭାବ। ବର୍ତ୍ତମାନ ଅନୁଭାବ କ'ଣ ନା ଭାବକୁ ଯିଏ ଅନୁସରଣ କରେ ସିଏ ଅନୁଭାବ। ଯିଏ ଭାବକୁ ଅନୁସରଣ କରେ ଏଥିରୁ ଆମେ କ'ଣ ବୁଝିବା ନା ଯେତେବେଳେ ଇତ୍ୟାଦି ଭାବର ଅର୍ଥ ଏଠି ଉପରେ ଯେଉଁ ଆମେ ଭାବ ଗୁଡ଼ିକୁ ସ୍ଥାୟୀ ଭାବ ବା ବିଭାବ ସେ ବିଷୟରେ କୁହାଯାଇଛି। ଯେତେବେଳେ ଇତ୍ୟାଦି ଭାବ ଅଙ୍କୁରିତ ହୋଇ ପ୍ରକାଶ ଲାଭ କରେ ତାହାକୁ ଅନୁଭାବ କୁହାଯାଏ। ଲୌକିକ ଜଗତରେ ତାହା କାର୍ଯ୍ୟ ରୂପରେ ପରିଚିତ। ଯେମିତିକି ନାୟକ ନାୟିକାଙ୍କର ଆଙ୍ଗିକ, ବାଚିକ ଓ ସାତ୍ଵିକ ଚେଷ୍ଟାକୁ ଅନୁଭାବ କହନ୍ତି। ନାୟକ ନାୟିକାଙ୍କ ପରସ୍ପର ପ୍ରତି ସ୍ମିତହାସ୍ୟ, କଟାକ୍ଷପାତ, ଭ୍ରୁଭଙ୍ଗୀ ଇତ୍ୟାଦି ଅନୁଭାବ ଅନ୍ତର୍ଗତ। ଅର୍ଥାତ୍ ଏଇ ଯେଉଁ ଲୌକିକ ଜଗତରେ ଆମେ ଯାହାକୁ କାର୍ଯ୍ୟ ବୋଲି କହୁ, ଏଇ ଯେଉଁ ସମାଜରେ ଯାହାକୁ ଆମେ କାର୍ଯ୍ୟ ବୋଲି କହୁ, ସିଏ ହିଁ ହେଉଛି କାବ୍ୟର ଭାଷାରେ ଅନୁଭାବ। ଅର୍ଥାତ୍ ମାନି ନିଅନ୍ତୁ ଯେ ଗୋଟେ ପୁଅ ଆଉ ଗୋଟେ ଝିଅ କୌଣସି ଏକ ବାହାଘରରେ ଯାଇକି ବାହାଘରରେ ବସିଛନ୍ତି। ମନେକର ପୁଅର ସାଙ୍ଗର ବାହାଘର, ସେଇଠି ଯାଇଛି ପୁଅ ଆଉ ଗୋଟେ ଝିଅ ବାହାରୁ ଆସିଛି। ଦୁଇ ଜଣ ଯାକ ସଜ ହୋଇକି ଯାଇଛନ୍ତି, ବାହାଘରୁ ଯାଉଛନ୍ତି, ନିଶ୍ଚିତ ଭାବରେ ସଜ ହୋଇକି ଯାଇଛନ୍ତି, ନୂଆ ନୂଆ ପୋଷାକ ପତ୍ର ପରିଧାନ କରି ସେମାନେ ପହଞ୍ଚିଛନ୍ତି ସେଇଠି। ବର୍ତ୍ତମାନ ଦେଖନ୍ତୁ ସେ ଦୁଇ ଜଣଙ୍କ ଉପରେ ନଜର ପଡ଼ିଲା। ଆଉ ପରିସ୍ଥିତି କ'ଣ? ବର୍ତ୍ତମାନ ଏଇଠି ସ୍ଥାୟୀ ଭାବ ଦୁଇ ଜଣଙ୍କ ମନରେ କ'ଣ ନା କାମନା ବା ବାସନା ବା ପରସ୍ପରକୁ ପାଇବାର ଆଶା। ତାପରେ ବିଭାବ କ'ଣ ନା ଦୁଇ ପ୍ରକାର ବିଭାବ। ଆଲମ୍ବନ ବିଭାବ କିଏ ନା ପୁଅଟି ପାଇଁ ଝିଅଟି, ଝିଅଟି ପାଇଁ ପୁଅଟି, ଏମାନେ ହେଲା ଆଲମ୍ବନ ବିଭାବ। ତାପରେ ଆସିଲା ଉଦ୍ଦୀପନ ବିଭାବ। ଉଦ୍ଦୀପନ ବିଭାବ କ'ଣ ହେଇପାରେ ନା ଧରନ୍ତୁ ସେମାନେ ସେଠି ବସିଛନ୍ତି, ସାଙ୍ଗେ ସାଙ୍ଗେ ସେଠି ଗୋଟେ ହାଲକା ସାଉଣ୍ଡରେ କେହି ନାହାନ୍ତି, ମାନେ ଗୋଟିଏ ଟେବୁଲର ଗୋଟିଏ ପାର୍ଶ୍ୱରେ ପୁଅ ଗୋଟିଏ ପାର୍ଶ୍ୱରେ ଝିଅ ବସିକି ଖାଉଛନ୍ତି। ସେହି ସମୟରେ ହଠାତ୍ ଗୀତ ବାଜିଲା, ଧୀରେ ଧୀରେ ସେ मेरी जिंदगी में आना, ଧୀରେ ଧୀରେ ସେ मेरे दिल को चुराना। ଭାବନ୍ତୁ ଏବେ କ'ଣ ଘଟିବ? ନିଶ୍ଚିତ ଭାବରେ ପୁଅଟା ଝିଅଟାକୁ ଦେଖିକି ଟିକେ ସ୍ମିତ ହାସ୍ୟ ଦେବ, ଅବା ଝିଅଟା ପୁଅଟାକୁ ଦେଖିକି ଟିକେ ସ୍ମିତ ହାସ୍ୟ ଦେବ। ଏଇ ଯେଉଁ ଘଟଣା ଘଟିଲା ୟାକୁ ଅନୁଭବ କରନ୍ତୁ। ଏଥିରେ ଅନୁଭାବ କ'ଣ ହେଲା ନା ଉଦ୍ଦୀପନ ବିଭାବ କ'ଣ ନା ବାଜୁଥିବା ସେଇ ଗୀତଟି ଧୀରେ ଧୀରେ मेरी जिंदगी में आना ସଙ୍ଗୀତଟି ହେଲା ଉଦ୍ଦୀପନ ବିଭାବ। ତା ସହିତ ଅନୁଭାବ କ'ଣ ନା ଏଇ ଯେଉଁ ନାୟକ ନାୟିକା ପରସ୍ପରକୁ ଦେଖିଲେ, ସ୍ମିତ ହାସ୍ୟ ଦେଲେ, ଅବା ଝିଅଟା ହାତ ଟେବୁଲ ଉପରେ ରଖିଥିଲେ, ପୁଅଟା ଧୀରେ ସେ ନେଇକି ତା ହାତ ଉପରେ ଥୋଇଦେଲା। ଇଏ କ'ଣ? ଇଏ ହିଁ ହେଉଛି ଅନୁଭାବ। କାହିଁକି? ଇଏ ହେଉଛି କାର୍ଯ୍ୟର ରୂପ ନେଲା। ଉଦ୍ଦୀପନଟା ଯେତେବେଳେ କାର୍ଯ୍ୟର ରୂପ ନେଲା ଲୌକିକ ଜଗତରେ, କାବ୍ୟର ଭାଷାରେ ସେ ହେଇଗଲା ଅନୁଭାବ। ଆଶା କରୁଛି ଆପଣମାନଙ୍କୁ ମୁଁ ଯେଉଁ ଧାରଣା ଦେବା ପାଇଁ ଚେଷ୍ଟା କରୁଛି ଆପଣ ତାକୁ ଗ୍ରହଣ କରିପାରୁଥିବେ। ଆଗକୁ ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ। ଯେଉଁ ଭାବ ସଦା ସର୍ବଦା ସଞ୍ଚରଣଶୀଳ ମାନେ ଯାହା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସଞ୍ଚରିତ ହୋଇଥାଏ। ଇଏ କେମିତି ସୃଷ୍ଟି ହେଇଛି ଦେଖନ୍ତୁ। ବ୍ୟଭିଚାରୀ ଶବ୍ଦଟି ପି ଏବଂ ଅଭିପୂର୍ବକ ଚର ଓ ଣିନି ପ୍ରତ୍ୟୟ ଦ୍ୱାରା, ଅର୍ଥାତ୍ ବି ଯୁକ୍ତ ଅଭିଯୁକ୍ତ ଚର ଯୁକ୍ତ ଣିନି ବ୍ୟଭିଚାରୀ। ଏହାର ଅର୍ଥ ଯାହା ବିଶେଷ ରୂପେ ସମସ୍ତ ଅଙ୍ଗରେ ବ୍ୟାପ୍ତ ହୋଇ ସ୍ଥାୟୀ ଭାବକୁ ସଞ୍ଚାରିତ ବା ଅଭିବ୍ୟକ୍ତ କରିଥାଏ ତାହା ବ୍ୟଭିଚାରୀ ଭାବ। ଯାହା ସ୍ଥାୟୀ ଭାବକୁ ଅଭିବ୍ୟକ୍ତ କରିଥାଏ। କେମିତି ଦେଖନ୍ତୁ, ଆଗକୁ ପଢ଼ିବା। ଏହା ସଦାବେଳେ ରସର ଅନୁକୂଳରେ ଯାଇଥାଏ। ସମୟ ସମୟ ରସ ସୃଷ୍ଟିରେ ବାଧା ଜନ୍ମାଇବା ପରି ପ୍ରତୀୟମାନ ହେଲେ ହେଁ ଏହା ବାଧା ଜନ୍ମାଇ ନଥାଏ। ମାନସିକ ସ୍ତରରେ ଏହା କିଛି ସମୟ ପାଇଁ ଉଦ୍ରେକ ହୋଇ ପୁଣି ବିଲୀନ ହୋଇଯାଇଥାଏ। ଯେମିତିକି ସମୁଦ୍ରରେ ଯେଉଁ ତରଙ୍ଗ, ଯେତେବେଳେ ସମୁଦ୍ରରେ ହେଉ ବା କୌଣସି ଜଳାଶୟରେ ଆମେ ଟେକାଟିଏ ପକାଉଛେ, ସେଇଠି ତରଙ୍ଗ ସୃଷ୍ଟି ହେଉଛି ଆଉ ପୁଣି ତରଙ୍ଗ କିଛି ସମୟ ପରେ ସେଇ ଆବିଳ ଜଳ ସ୍ରୋତରେ ଲୀନ ହୋଇଯାଉଛି।
ସେହିଭଳି ଭାବରେ ମାନସିକ ସ୍ତରରେ ସୃଷ୍ଟି ହେଉଥିବା ଏଇ ଯେଉଁ ଭାବ, ଯେ ଉଦାହରଣ ଏଠି ଦେଲା, ଗ୍ଲାନି, ଶଙ୍କା, ଅସୂୟା, ଶ୍ରମ, ଆଳସ୍ୟ, ଚିନ୍ତା, ମୋହ, ସ୍ମୃତି, ବ୍ରୀଡ଼ା। ଏଇ ବ୍ରୀଡ଼ା ଶବ୍ଦର ଅର୍ଥ ହେଉଛି ଲଜ୍ଜା ବା ସଙ୍କୋଚ, ଚପଳତା, ହର୍ଷ, ଆବେଗ, ଉନ୍ମାଦ ଆଦି। ଏଇଭଳିଆ ଅନେକ ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ ରହିଛି। ଇଏ ସଞ୍ଚାରୀ ଭାବ କାହିଁକି ଗଲା ଆପଣମାନେ ବୁଝିପାରୁଥିବେ। ଇଏ ସ୍ଥାୟୀ ଭାବକୁ ସଞ୍ଚାରିତ କଲା ବା ଅଭିବ୍ୟକ୍ତ କଲା। ଆମ ମନରେ ଯେଉଁ ବାସନା ଭାବ ଥିଲା ସ୍ଥାୟୀ ଭାବ ରୂପରେ, ସେହି ବାସନା ଭାବଟି କେମିତି କାହା ଦ୍ୱାରା ସଞ୍ଚରିତ ହେଲା? ଗ୍ଲାନି ଦ୍ୱାରା, ଶଙ୍କା ଦ୍ୱାରା। ଜଣେ ଆଉ ଜଣଙ୍କୁ ଦେଖି ଲାଜ କଲା। ଯେତେବେଳେ ପୁଅଟା ଧୀରେ ସେ ନେଇକି ଝିଅଟିର ହାତ ଉପରେ, ଟେବୁଲ ଉପରେ ହାତ ଥୁଆଇଥିଲା ଝିଅର, ତା ହାତ ଉପରେ ହାତଟି ଥୋଇ ଦେଇଛି, ଝିଅଟି କ'ଣ କଲା? ହାତଟା ଧୀରେ ସେ ଖେସକେଇକି ବାହାର କରିଦେଲା ଆଉ ମୁଣ୍ଡଟା ତଳକୁ କରିଦେଲା। କାହିଁକି? ବ୍ରୀଡ଼ା ଯୋଗୁଁ, ଲଜ୍ଜା ଯୋଗୁଁ। ଏଇ ଯେଉଁ ଚପଳତା କିଏ କଲା? ପୁଅଟି କଲା। ବ୍ରୀଡ଼ା କିଏ ଦେଖେଇଲା? ନା ଝିଅଟି ଦେଖେଇଲା। ଏଇ ଯେଉଁ ଭାବ, ଇଏ ହେଲା ସଞ୍ଚାରୀ ବା ବ୍ୟଭିଚାରୀ ଭାବ। ଏଇଭଳି ଭାବରେ 33 ଗୋଟି ଭାବ ବିଷୟରେ ଆମର ସାହିତ୍ୟାଚାର୍ଯ୍ୟମାନେ ବିଭିନ୍ନ ଜାଗାରେ ବର୍ଣ୍ଣନା କରିଛନ୍ତି। ହଁ, ଦେଖନ୍ତୁ 33ଟି ଭାବ ଏଠି ଆପଣ ଦେଖିପାରୁଥିବେ। 33। ଦେଖନ୍ତୁ, ଏଇ ତଥ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆପଣଙ୍କ ପରୀକ୍ଷା ପାଇଁ ଉପଯୋଗୀ ହେବ। ବର୍ତ୍ତମାନ ଆମେ ପଢ଼ିବା ରସର ପ୍ରକାର ଭେଦ ଓ ପ୍ରୟୋଗ। ପୁନଶ୍ଚ ମୁଁ ଆଶା କରୁଛି ଆପଣମାନେ ଆମେ ପଢ଼ିଥିବା ବିଷୟକୁ ବା ଯେଉଁ ଜିନିଷ ଚର୍ଚ୍ଚା କଲେ ତାକୁ ବୁଝିପାରିଥିବେ। ସଂକ୍ଷିପ୍ତ ଭାବରେ ମୁଁ ଆଉ ଥରେ ତାକୁ ଆଲୋଚନା କରିନେଉଛି। ନା, ରସର ସଂଜ୍ଞା କ'ଣ? ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାତ୍ ରସ ନିଷ୍ପତ୍ତି, ଅର୍ଥାତ୍ ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗ ଘଟିଲେ ରସର ସୃଷ୍ଟି ହୋଇଥାଏ। ସ୍ଥାୟୀ ଭାବ କ'ଣ? ଯେଉଁ ଭାବର ବିନାଶ ନାହିଁ ତାହା ହିଁ ସ୍ଥାୟୀ ଭାବ। ଏହା ମଣିଷ ମନରେ ସୁପ୍ତ ଅବସ୍ଥାରେ ବାସନା ବା ବୀଜ ରୂପେ ରହିଥାଏ। ଉପଯୁକ୍ତ ମାଟି, ପାଣି ଓ ପବନ ପାଇଲେ ବୀଜଟି ଯେପରି ଗଜା ହୁଏ, ସେହିପରି ଉପଯୁକ୍ତ ବିଭାବ ଓ ଅନୁଭାବର ସଂସ୍ପର୍ଶରେ ଆସିଲେ ସ୍ଥାୟୀ ଭାବଟି ଜାଗୃତ ହୋଇ ରସର ରୂପ ଧାରଣ କରେ। ପୁଣି ବିଭାବ କ'ଣ? ଯାହାଦ୍ୱାରା ରତି ଆଦି ଭାବ, ଆଚ୍ଛା ସେଇଠି ଯେଉଁ ଇତ୍ୟାଦି ହେଇଥିଲା ନା, ସେଇଟା ହେଉଛି ରତି ଆଦି ଭାବ ବିଶେଷ ଭାବରେ ଜଣାପଡ଼ନ୍ତି, ତାହାକୁ ବିଭାବ କୁହାଯାଏ। ଏହା ଦୁଇ ପ୍ରକାରର। କ'ଣ? ଆଲମ୍ବନ ବିଭାବ କିଏ? ନାୟକ ପାଇଁ ନାୟିକା, ନାୟିକା ପାଇଁ ନାୟକ। କାରଣ ଏମାନେ ଭାବର ଉଦ୍ଦୀପନ ପାଇଁ ବା ଭାବର ପରିପ୍ରକାଶ ପାଇଁ ପରସ୍ପର ଉପରେ ନିର୍ଭର କରନ୍ତି। ପୁଣି ହେଲା ଉଦ୍ଦୀପନ ବିଭାବ। କ'ଣ? ନା ଯେଉଁ ଭାବ ରତି ଆଦି ସ୍ଥାୟୀ ଭାବକୁ ଉଦ୍ଦୀପ୍ତ କରେ ବା ଜାଗ୍ରତ କରେ, ଯେପରିକି ଚନ୍ଦ୍ର, ବସନ୍ତ ଋତୁ, ନିର୍ଜନ ସ୍ଥାନ, ଉପବନ, ଭ୍ରମର ଗୁଞ୍ଜନ ଇତ୍ୟାଦି। ତାପରେ ଆସିଲା ଅନୁଭାବ। କ'ଣ? ନା ଭାବକୁ ଯିଏ ଅନୁସରଣ କରେ ତାହା ଅନୁଭାବ। ଅର୍ଥାତ୍ ଭାବ ଯେଉଁଭଳି କି ଭାବ ଅଙ୍କୁରିତ ହୋଇ ପ୍ରକାଶ ପାଇଲେ ତାକୁ ଅନୁଭାବ କୁହାଯାଏ। ଯେମିତିକି ନାୟକ ନାୟିକାଙ୍କର ଆଙ୍ଗିକ, ବାଚିକ, ସାତ୍ତ୍ୱିକ ଚେଷ୍ଟା। ଏଠି ଉଦାହରଣ ଦେଲା ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବର ମଧ୍ୟ। କ'ଣ? ନା ୟାର ସଂଖ୍ୟା 33। କ'ଣ? ଗ୍ଲାନି, ଶଙ୍କା, ଅସୂୟା, ଶ୍ରମ, ଆଳସ୍ୟ, ଚିନ୍ତା, ମୋହ, ସ୍ମୃତି, ବ୍ରୀଡ଼ା, ଯାହାକୁ ମୁଁ ଲଜ୍ଜା ବା ସଙ୍କୋଚ ବୋଲି କହିଛି, ଚପଳତା, ହର୍ଷ, ଆବେଗ, ଉନ୍ମାଦ ଇତ୍ୟାଦି। ବର୍ତ୍ତମାନ ଆମେ ପଢ଼ିବା ରସର ସଂଖ୍ୟା ଓ ରସ ସମ୍ବନ୍ଧୀୟ ଧାରଣା। ଦେଖନ୍ତୁ, ଭରତ ମୁନିଙ୍କ ମତ ଅନୁସାରେ ସେ ଯେଉଁ ନାଟ୍ୟଶାସ୍ତ୍ର ରଚନା କଲେ, ସେଥିରେ ସେ 8 ପ୍ରକାର ରସ କଥା ବର୍ଣ୍ଣନା କଲେ। କ'ଣ? ଶୃଙ୍ଗାର ହାସ୍ୟ କରୁଣା, ରୌଦ୍ର ବୀର ଭୟାନକା, ବିଭତ୍ସାଦ୍ଭୁତ ସୌଙ୍ଗେ, ଚେତ୍ୟଷ୍ଟୌ ନାଟ୍ୟ ରସାଃ ସ୍ମୃତାଃ। ଅର୍ଥାତ୍ ନାଟ୍ୟଶାସ୍ତ୍ରରେ ସିଏ ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ ଏଇଭଳି ଭାବରେ 8ଟି ରସର ବର୍ଣ୍ଣନା କଲେ। ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ଆଳଙ୍କାରିକମାନେ ଆସିଲେ, ସେମାନେ ଅନ୍ୟାନ୍ୟ ରସକୁ ଯୋଡ଼ି ଚାଲିଲେ ନିଜ ନିଜ ମତାମତ ଅନୁସାୟୀ। ଯେମିତିକି ନବମ ରସ ଭାବରେ ଶାନ୍ତ ରସ, କେଉଁମାନେ? ଉଦ୍ଭଟ, ଆନନ୍ଦବର୍ଦ୍ଧନ, ଅଭିନବ, ପଣ୍ଡିତ ଜଗନ୍ନାଥ, ଏମାନଙ୍କ ଦ୍ୱାରା ଶାନ୍ତ ରସକୁ ନବମ ରସ ଭାବରେ ଗ୍ରହଣ କରାଗଲା। ସେହିଭଳି ଭାବରେ ବାତ୍ସଲ୍ୟ ରସକୁ ଦଶମ ରସ ଭାବରେ କବି ବିଶ୍ୱନାଥ କବିରାଜ ତାଙ୍କର ଯେଉଁ ସାହିତ୍ୟ ଦର୍ପଣ ସେଥିରେ ବର୍ଣ୍ଣନା କଲେ। ତତ୍ସହିତ ଭକ୍ତିରସ, ୟାକୁ ଏକାଦଶ ରସ ଭାବରେ ରୂପ ଗୋସ୍ୱାମୀ, ଯିଏକି ଗୌଡ଼ୀୟ ସମ୍ପ୍ରଦାୟ, ଏଇଠି କହି ରଖେ, ଗୌଡ଼ୀୟ ସମ୍ପ୍ରଦାୟ ହେଉଛି ବୈଷ୍ଣବ ସମ୍ପ୍ରଦାୟର ସେହି ଶାଖା ଯାହା ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା। ଆପଣମାନେ ଜାଣିଥିବେ ବୈଷ୍ଣବ ଧର୍ମରେ ଶ୍ରୀ ସମ୍ପ୍ରଦାୟ
ଗୌଡ଼ୀୟ ସମ୍ପ୍ରଦାୟ, ଏଇଭଳି ଅଲଗା ଅଲଗା ସମ୍ପ୍ରଦାୟ ସବୁ ରହିଛି। ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ଶ୍ରୀ ସମ୍ପ୍ରଦାୟ, ସେମିତି ବଲ୍ଲଭାଚାର୍ଯ୍ୟଙ୍କ ଦ୍ୱାରା ପ୍ରଣୀତ ଅନ୍ୟ ଏକ ସମ୍ପ୍ରଦାୟ ରହିଛି। ସେମିତି ଗୌଡ଼ୀୟ ସମ୍ପ୍ରଦାୟର ଯେଉଁ ଜଣେ ସନ୍ନ୍ୟାସୀ ରୂପ ଗୋସ୍ୱାମୀ ମହାରାଜ, ତାଙ୍କ ମତାନୁସାରେ ଏକାଦଶ ରସଟି ହେଉଛି ଭକ୍ତି ରସ। ତେବେ ପୁଣି ଆମେ ଆଲୋଚନା କରିବା ଭରତ ମୁନିଙ୍କ ଅନୁସାରେ ନାଟ୍ୟଶାସ୍ତ୍ରରେ 8ଟି ରସ କ'ଣ କ'ଣ? ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ। ତଦ୍ବ୍ୟତୀତ ନବମ ରସ ଭାବରେ ଉଦ୍ଭଟ, ଆନନ୍ଦବର୍ଦ୍ଧନ, ଅଭିନବ, ପଣ୍ଡିତ ଜଗନ୍ନାଥ ମତ ଦେଲେ ଶାନ୍ତ ରସକୁ। ବାତ୍ସଲ୍ୟ ରସକୁ ଦଶମ ରସ ରୂପରେ ବିଶ୍ୱନାଥ କବିରାଜ ବର୍ଣ୍ଣନା କଲେ। ଏକାଦଶ ରସ ରୂପରେ ଭକ୍ତି ରସକୁ ରୂପ ଗୋସ୍ୱାମୀ ଦାସଜୀ ମହାରାଜ ଗ୍ରହଣ କଲେ। ବର୍ତ୍ତମାନ ଏହି ବିଷୟକୁ ଆମେ ଆପଣଙ୍କ ପାଠ୍ୟପୁସ୍ତକ ଆଧାରରେ ପଢ଼ିବାକୁ ଚେଷ୍ଟା କରିବା। ଏହା ଆମେ ଚର୍ଚ୍ଚା କଲେ କିଛି ଅଲଗା ତଥ୍ୟ ରହିଛି ଯାହା ନିଶ୍ଚିତ ଭାବରେ ଆପଣଙ୍କର ହୃଦୟଙ୍ଗମ ହେବା ଆବଶ୍ୟକ। ପରୀକ୍ଷା ପାଇଁ ଏହା ଉପଯୋଗୀ ହୋଇଥାଏ। ଏଗୁଡ଼ିକ ଦେଖନ୍ତୁ କ'ଣ କ'ଣ ସେ କହୁଛି ଯେ ଅଳଙ୍କାର ଶାସ୍ତ୍ରରେ ପ୍ରତ୍ୟେକ ରସର ରହିଛି ଏକ ସ୍ଥାୟୀ ଭାବ, ବର୍ଣ୍ଣ, ଦେବତା, ଗୁଣ, ରୀତି, ବୃତ୍ତ ଇତ୍ୟାଦି। ଦେଖନ୍ତୁ ଏଠି ଯଦି ଆମେ ସ୍ଥାୟୀ ଭାବ ବିଷୟରେ ତ ଆମେ ବୁଝିଲେ। ବର୍ଣ୍ଣ ଅର୍ଥାତ୍ କୌଣସି ଏକ ରଙ୍ଗକୁ, ବର୍ଣ୍ଣକୁ କୌଣସି ଏକ ଭାବ ସହିତ ସମ୍ପୃକ୍ତ କରାଯାଇଥାଏ। ସେହିଭଳି ଦେବତା, କୌଣସି ଏକ ଦେବତାଙ୍କୁ ମଧ୍ୟ ସେହି ସହିତ ସଂଶ୍ଳିଷ୍ଟ କରାଯାଇଥାଏ। ଗୁଣ, ରୀତି, ବୃତ୍ତ, ରୀତି କ'ଣ, ବୃତ୍ତ କ'ଣ, ଗୁଣ କ'ଣ, ଦେବତା କ'ଣ, ଆପଣମାନେ ପରବର୍ତ୍ତୀ ଶ୍ରେଣୀଗୁଡ଼ିକରେ ଧୀରେ ଧୀରେ ସେ ବିଷୟରେ ଆମେ ଚର୍ଚ୍ଚା କଲେ ଜାଣିପାରିବେ। ବର୍ତ୍ତମାନ ଏହି ସବୁକୁ ଯଦି ଆମେ ଚର୍ଚ୍ଚାର ବିଷୟକୁ ନେଇ ଆସିବା, ତେବେ ଆମର ଯେଉଁ କେନ୍ଦ୍ରୀୟ ବିଷୟବସ୍ତୁ ବା ରସ, ସିଏ ନିଶ୍ଚିତ ଭାବରେ ଆମର ଡାଇଭର୍ଟ ହେଇଯିବା। ସେଇଥିପାଇଁ ଆମେ ଆମର ବିଷୟକୁ ଆଗକୁ ନେବା। ବର୍ତ୍ତମାନ ଆପଣ କେବଳ ଏହି ଜିନିଷ ଗୁଡ଼ିକ ଜାଣିଥାନ୍ତୁ ଯେ ରସ ସହିତ, କେଉଁ ରସ ସହିତ କେଉଁ ସ୍ଥାୟୀ ଭାବ, କେଉଁ ବର୍ଣ୍ଣ, କେଉଁ ଦେବତା, କେଉଁ ଗୁଣ, କେଉଁ ରୀତି ବା କେଉଁ ବୃତ୍ତି ସଂଶ୍ଳିଷ୍ଟ। ଏଇଠି ଦେଖନ୍ତୁ ଶୃଙ୍ଗାରର ସ୍ଥାୟୀ ଭାବ ରତି। ଦେଖନ୍ତୁ ଯେତେ ରସ ସେତେ ସ୍ଥାୟୀ ଭାବ, ପ୍ରତ୍ୟେକ ରସ ସହିତ ଗୋଟିଏ ଗୋଟିଏ ସ୍ଥାୟୀ ଭାବ ଜଡ଼ିତ। ଶୃଙ୍ଗାର ରସ ସହିତ ରତି ଭାବ, ହାସ୍ୟ ସହିତ ହସ ବା ହାସ, କରୁଣ ସହିତ ଶୋକ, ରୌଦ୍ର ସହିତ କ୍ରୋଧ, ବୀର ସହିତ ଉତ୍ସାହ, ଭୟାନକ ସହିତ ଭୟ, ବିଭତ୍ସ ସହ ଜୁଗୁପ୍ସା, ଅଦ୍ଭୁତ ସହିତ ବିସ୍ମୟ, ବାତ୍ସଲ୍ୟ ସହିତ ବତ୍ସଳତା ଆଦି ଭାବ ସମ୍ପୃକ୍ତ। ତେବେ ଆପଣମାନେ ଏଇ ଯେଉଁ ଅଲଗା ଜିନିଷ ରହିଲା ଯେ ଶୃଙ୍ଗାର ସହିତ ଶ୍ୟାମ ବର୍ଣ୍ଣ, ହାସ୍ୟ ସହିତ ଶ୍ୱେତ ବର୍ଣ୍ଣ, କରୁଣ ସହିତ କୌପତ ବର୍ଣ୍ଣ, ଅଥବା ଶୃଙ୍ଗାର ସହିତ ଦେବତା ବିଷ୍ଣୁ, ଶୃଙ୍ଗାର ସହିତ ଗୁଣ ପ୍ରସାଦ, ଏହିସବୁ ଜିନିଷ ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅନ୍ତତଃ ସତ୍ତ୍ୱ ଆପଣଙ୍କୁ ଶୃଙ୍ଗାର ସହିତ କେଉଁ ସ୍ଥାୟୀ ଭାବ ବା ରସ ଏବଂ ରସ ସହିତ ସଂଶ୍ଳିଷ୍ଟ ସ୍ଥାୟୀ ଭାବ ନିହାତି ଭାବରେ ମନେ ରଖିବା ଆବଶ୍ୟକ। ଆପଣ ଏଇ ଯେଉଁ ବକ୍ସରେ ଯେଉଁ ତଥ୍ୟ ଗୁଡ଼ିକ ଅଛି ନିଶ୍ଚିତ ଭାବେ ତାକୁ ଭଲରେ ପଢ଼ିବେ। ଆପଣ ଅତ୍ୟନ୍ତ ସୁନ୍ଦର ଭାବରେ ବା ଭଲ ଭାବରେ ତାକୁ ସେ ଜିନିଷଟିକୁ ବୁଝିପାରିବେ। ବର୍ତ୍ତମାନ ଓଡ଼ିଆ ସାହିତ୍ୟରେ ବିଭିନ୍ନ ରସର ପ୍ରୟୋଗ ବିଷୟରେ ଆମେ ପଢ଼ିବା। କେଉଁ କେଉଁ ରସର ପ୍ରୟୋଗ ରହିଛି ଆମେ ଯେମିତି ପଢ଼ିଲେ 8ଟି ରସ ଭରତମୁନି, ନବମ ରସ ଉଦ୍ଭଟ ଅଭିନବ ପଣ୍ଡିତ ଜଗନ୍ନାଥଙ୍କ ଦ୍ୱାରା, ଦଶମ ରସ ବିଶ୍ୱନାଥ କବିରାଜଙ୍କ ଦ୍ୱାରା, ଏକାଦଶ ରସ ଆମର ରୂପ ଗୋସ୍ୱାମୀ ମହାରାଜଙ୍କ ଦ୍ୱାରା। କିନ୍ତୁ ଆମେ ଏହି ସମସ୍ତ ରସଙ୍କ ବିଷୟରେ ନ ପଢ଼ିଲେ ମଧ୍ୟ ଯେଉଁ 8 ଗୋଟି ରସ, ଅଷ୍ଟଧା ରସର ବର୍ଣ୍ଣନା ରହିଛି ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରେ, ତାହା ବିଷୟରେ ଆମେ ଏଠି ପଢ଼ିବା। ପ୍ରଥମେ ଆସିଲା ଶୃଙ୍ଗାର ରସ। ଶୃଙ୍ଗାର ଶବ୍ଦର ଅର୍ଥ କ'ଣ? ଶୃଙ୍ଗାର ଅର୍ଥ ସଜେଇ ହେବା। ସମସ୍ତ ରସ ମଧ୍ୟରେ ଶୃଙ୍ଗାର ରସକୁ ପ୍ରାଧାନ୍ୟ ଦିଆଯାଇଥାଏ, କାରଣ ଶୃଙ୍ଗାର ରସରାଜ ଭାବରେ ଖ୍ୟାତ। ଧ୍ୟାନ ଦିଅନ୍ତୁ, ଶୃଙ୍ଗାର ରସ ରସରାଜ ଭାବରେ ଖ୍ୟାତ। ଆନନ୍ଦବର୍ଦ୍ଧନ ଏହି ରସର ଉପଲବ୍ଧି କରି ଧ୍ୱନ୍ୟାଲୋକ। ଦେଖନ୍ତୁ ଏଇ ଯେଉଁ କ'ଣ ସିଏ କହିଛନ୍ତି, ସିଏ ଯେତିକି ଗୁରୁତ୍ୱପୂର୍ଣ୍ଣ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ଧ୍ୱନ୍ୟାଲୋକ ପୁସ୍ତକଟି କାହା ଦ୍ୱାରା ରଚିତ? ଆନନ୍ଦବର୍ଦ୍ଧନ। ଆନନ୍ଦବର୍ଦ୍ଧନ ଧ୍ୱନ୍ୟାଲୋକରେ କ'ଣ କହିଲେ? ଶୃଙ୍ଗାର ଏବ ମଧୁରଃ ପରଃ ପ୍ରହ୍ଲାଦନ ରସଃ ତନ୍ମୟଂ କାବ୍ୟମାଶ୍ରିତ ମାଧୁର୍ଯ୍ୟଂ ପ୍ରତିଷ୍ଠତି। ଏହି ମତାମତ ଦେଲେ ଶୃଙ୍ଗାର ରସ ବିଷୟରେ କିଏ? ନା ଆନନ୍ଦବର୍ଦ୍ଧନ। କେଉଁଥିରେ? ନା ଧ୍ୱନ୍ୟାଲୋକ ତାଙ୍କ ଦ୍ୱାରା ରଚିତ ଏକ ପୁସ୍ତକ ସେଥିରେ। ଠିକ୍ ସେମିତି ଭୋଜରାଜ ଶୃଙ୍ଗାର ରସର ମହତ୍ତ୍ୱ ଉପଲବ୍ଧି ପୂର୍ବକ ଶୃଙ୍ଗାର ପ୍ରକାଶ ନାମକ ଗ୍ରନ୍ଥରେ, ଏଇଠି ପୁଣି ମନେ ରଖନ୍ତୁ ଭୋଜରାଜ
କେଉଁ ପୁସ୍ତକ ଲେଖିଲେ? ଶୃଙ୍ଗାର ପ୍ରକାଶ ଏହି ଗ୍ରନ୍ଥର ପ୍ରଣୟନ ସେ କରିଛନ୍ତି। ଶୃଙ୍ଗାର ରସ ବ୍ୟତିରେକ କାବ୍ୟ ରସଶୂନ୍ୟ ହୋଇଯାଏ ବୋଲି ସେ ଦୃଢ଼ ସ୍ୱରରେ କହିଛନ୍ତି। କ'ଣ କହିଛନ୍ତି? ଶୃଙ୍ଗାରୀ ଚେତ୍ କବି କାବ୍ये ଜାତମ ରସମୟ ଜଗତମ ସ ଏବ ବିତରା ଗଶ୍ଚେ ନିରସମ ସର୍ବମେବ ତତ। ନିରସ ହୋଇଯାଏ ଯେଉଁ କାବ୍ୟରେ ଶୃଙ୍ଗାର ରସର ଆଦୌ ବର୍ଣ୍ଣନା ନାହିଁ, ସେହି କାବ୍ୟ ନିରସ ହୋଇଯାଏ, ରସଶୂନ୍ୟ ହୋଇଯାଏ। ଏକଥା କିଏ କହିଲେ? ଭୋଜରାଜ। ଦେଖନ୍ତୁ ସିଏ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି ତାହା ଆମ ଚର୍ଚ୍ଚାର କେନ୍ଦ୍ର ନୁହଁ। ଆମ ଚର୍ଚ୍ଚାର କେନ୍ଦ୍ର ଯେ ଭୋଜରାଜ ଶୃଙ୍ଗାର ପ୍ରକାଶ ପୁସ୍ତକରେ କେଉଁ ମତାମତ ଦେଲେ। ଠିକ୍ ଅଛି, ତ ମନେ ରଖନ୍ତୁ ଶୃଙ୍ଗାର ପ୍ରକାଶ ପୁସ୍ତକର ରଚୟିତା ଭୋଜରାଜ। ପୁଣି ଗୌଡ଼ୀୟ ବୈଷ୍ଣବ ଧର୍ମରେ ଶୃଙ୍ଗାର ରସ ଉଜ୍ଜ୍ୱଳ ରସ ନାମରେ ଖ୍ୟାତ। କେଉଁ ବୈଷ୍ଣବ ଧର୍ମରେ ବା କାହା ମତାମତ ଅନୁଯାୟୀ ଶୃଙ୍ଗାର ରସ ଉଜ୍ଜ୍ୱଳ ରସ ନାମରେ ଖ୍ୟାତ? ନା ଗୌଡ଼ୀୟ ବୈଷ୍ଣବମାନଙ୍କ ମତ ଅନୁଯାୟୀ। ଶୃଙ୍ଗ ଏବଂ ଆର ଶବ୍ଦଦ୍ୱୟର ସଂଯୋଗରେ ଶୃଙ୍ଗାର ଶବ୍ଦଟି ଗଠିତ, ଯାହାର ଅର୍ଥ ହେଉଛି କାମ ଭାବର ସମ୍ବର୍ଦ୍ଧନ ବା ଉଦ୍ରେକ। ଏଇ ଯେଉଁ ମତାମତ ଅନୁସାରେ ଶୃଙ୍ଗାର କ'ଣ? ନା ଯିଏ ହେଉଛି କାମ ଭାବର ସମ୍ବର୍ଦ୍ଧନ। କାମ ଭାବନା କ'ଣ ଆପଣମାନେ ଜାଣନ୍ତି? କାମ ଭାବର ସମ୍ବର୍ଦ୍ଧନ ବା ଉଦ୍ରେକ କରିଥାଏ କିଏ? ଶୃଙ୍ଗାର। ରତି ହେଉଛି ଶୃଙ୍ଗାର ରସର ସ୍ଥାୟୀ ଭାବ, ଯାହାକୁ ଆମେ ସେଇ ଯେଉଁ ଟେବୁଲ ଥିଲା ସେଥିରେ ପଢ଼ିଲେ। ଉତ୍ତମ ସ୍ୱଭାବ ନାୟିକା ଓ ଦକ୍ଷିଣ ନାୟକ ଏହାର ଆଲମ୍ବନ ବିଭାବ। ଆଲମ୍ବନ ବିଭାବ ଆମେ ତ ପଢ଼ିଥିଲେ। ବିଭାବ ଦୁଇ ପ୍ରକାର, ଆଲମ୍ବନ ଉଦ୍ଦୀପନ। ଆଉ ଆଲମ୍ବନ ବିଭାବ ନାୟକ ଆଉ ନାୟିକା। ସେଇଭଳି ଉଦ୍ଦୀପନ ବିଭାବ କ'ଣ? ଚନ୍ଦ୍ର ଉପବନ, ପକ୍ଷୀର କାକଳି, ଭ୍ରମର ଗୁଞ୍ଜନ, ବସନ୍ତ, ନିର୍ଜନ ସ୍ଥାନ, ଚନ୍ଦନ, ମନୋହର ଆଭୂଷଣ ଆଦି ଉଦ୍ଦୀପନ ବିଭାବ। ସେଇଭଳି କଟାକ୍ଷପାତ, ସ୍ମିତ ହସ, ପ୍ରେମାଳାପ, ଚୁମ୍ବନ ଆଦି ଅନୁଭାବ ଏବଂ ଉଗ୍ରତା, ଆଳସ୍ୟ, ଜୁଗୁପ୍ସା ଇତ୍ୟାଦି ସଞ୍ଚାରୀ ବା ବ୍ୟଭିଚାରୀ ଭାବ। ଭରତ ନାୟକର ଦୃଷ୍ଟିଭଙ୍ଗୀ ଅନୁଯାୟୀ ଏହାକୁ ଧର୍ମ ଶୃଙ୍ଗାର। ଦେଖନ୍ତୁ ଭରତ ମାନେ ନାୟକର ଯେଉଁ ଦୃଷ୍ଟିଭଙ୍ଗୀ ଅନୁଯାୟୀ ନାୟକ ନାୟିକାକୁ କେଉଁ ଦୃଷ୍ଟିରେ ଦେଖୁଛି, ତତ୍ ଅନୁଯାୟୀ ଏହି ଯେଉଁ ଶୃଙ୍ଗାର ଭାବନା ଇଏ ତିନି ପ୍ରକାରର। କ'ଣ? ପ୍ରଥମେ ଆସିଲା ଧର୍ମ ଶୃଙ୍ଗାର, ତାପରେ ଆସିଲା ଅର୍ଥ ଶୃଙ୍ଗାର ଏବଂ କାମ ଶୃଙ୍ଗାର। କ'ଣ କ'ଣ? ଧର୍ମ ଶୃଙ୍ଗାର, ଅର୍ଥ ଶୃଙ୍ଗାର, କାମ ଶୃଙ୍ଗାର। ପ୍ରଥମେ ଯଦି ଆମେ ଚିନ୍ତା କରିବା ଧର୍ମ ଶୃଙ୍ଗାର କ'ଣ? ନା ପତ୍ନୀ ସହିତ ସମ୍ବନ୍ଧ। ଦେଖନ୍ତୁ ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ରପିଣ୍ଡ ପ୍ରଦାୟକ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଭାର୍ଯ୍ୟା ଅର୍ଥାତ୍ ପତ୍ନୀ ବା ସ୍ତ୍ରୀକୁ, ସହଧର୍ମିଣୀକୁ ଆମେ କେବଳ କାମ ବାସନା ପରିତୃପ୍ତ ପାଇଁ ଗ୍ରହଣ କରୁନାହୁଁ। ଏହାର ଉଦ୍ଦେଶ୍ୟ ହେଉଛି ବଂଶ ବିସ୍ତାର କରିବା, ସମାଜ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ତାକୁ ପ୍ରତିପାଦନ କରିବା, ଅର୍ଥାତ୍ ପୁତ୍ର ଜନ୍ମ କରିବା। ଏଇଠି ପୁତ୍ରର ଅର୍ଥ କେବଳ ପୁତ୍ର ନୁହଁ, ସନ୍ତାନ ବୋଲି ଧରି ନିଅନ୍ତୁ। ଯେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ରପିଣ୍ଡ ପ୍ରଦାୟକ। ଯେହେତୁ ପିଣ୍ଡ ପ୍ରଦାନକାରୀ କିଏ? ଆମର ହିନ୍ଦୁ ଧର୍ମରେ ଶ୍ରାଦ୍ଧ ବା ପିଣ୍ଡ ଦିଅନ୍ତି, ଆପଣମାନେ ଜାଣନ୍ତି। ପୁତ୍ର ବା ପୁତ୍ରୀ। ତ ପୁତ୍ର ବା ପୁତ୍ରୀ ଜନ୍ମ କାମନା କରି ପତ୍ନୀ ସହିତ ସମ୍ବନ୍ଧ ରଖିବା ବ୍ୟବସ୍ଥା ହେଉଛି ଧର୍ମ ଶୃଙ୍ଗାର। ଠିକ୍ ସେମିତି ଦ୍ୱିତୀୟ ହେଲା ଅର୍ଥ ଶୃଙ୍ଗାର। ଯେଉଁମାନେ ଅର୍ଥ ବିନିମୟରେ ପରକୀୟା ପ୍ରୀତି ବା ଅନ୍ୟ ନାରୀ ସହିତ, ପର ସ୍ତ୍ରୀ ସହିତ ସମ୍ପର୍କ ରଖନ୍ତି, ସିଏ ଅର୍ଥ ଶୃଙ୍ଗାର। ସେଇଠି ଯେଉଁ ଶୃଙ୍ଗାର ଭାବ ହୁଏ ସିଏ ହେଉଛି ଅର୍ଥ ଶୃଙ୍ଗାର। ଆପଣମାନେ ଜାଣନ୍ତି ଭାରତୀୟ ସମ୍ବିଧାନର ଆର୍ଟିକଲ୍ 398 ଦ୍ୟାଟ୍ ଏଲୋସ୍ ଅଲ୍ ଦ ପିପଲ୍ ଇନ୍ ଦିସ୍ କଣ୍ଟ୍ରି ଟୁ ହେଭ୍ ସେକ୍ସୁଆଲ୍ ରିଲେସନ୍, ଫିଜିକାଲ୍ ରିଲେସନ୍ ଆଉଟସାଇଡ୍ ଦେୟାର ମ୍ୟାରେଜେସ୍। ଭାରତର ସମ୍ବିଧାନ ଆମକୁ ଏହି ସ୍ୱାଧୀନତା ଦେଉଛି। ଯଦିଓ ଇଏ ଠିକ୍ ବା ଭୁଲ, ନୈତିକ କି ଅନୈତିକ, ଇଏ ଚର୍ଚ୍ଚାର ବିଷୟ ନୁହଁ। ଇଏ ହେଉଛି ଅର୍ଥ ଶୃଙ୍ଗାରକୁ ବର୍ଣ୍ଣନା କରିବା ପାଇଁ ଗୋଟେ ସାମାନ୍ୟତମ ଯେଉଁ ରିଫରେନ୍ସ ଦେଲି ମୁଁ। ଏହାପରେ କାମ ଶୃଙ୍ଗାର। କାମ ଶୃଙ୍ଗାର କ'ଣ? କାମ ପ୍ରବୃତ୍ତି ଚରିତାର୍ଥ ନିମିତ୍ତ ଯେଉଁ ସମ୍ବନ୍ଧ ରଖାଯାଏ। ଦେଖନ୍ତୁ ଧର୍ମ ଶୃଙ୍ଗାର ପତି ପତ୍ନୀ ମଧ୍ୟରେ ସମ୍ବନ୍ଧ, ଅର୍ଥ ଶୃଙ୍ଗାର ହେଉଛି ପରକୀୟା ପ୍ରୀତି ବା ଯାହା ଅର୍ଥ ବିନିମୟରେ କରାଯାଏ। କାମ ପ୍ରବୃତ୍ତି ଚରିତାର୍ଥ ପାଇଁ ଯେଉଁ ସମ୍ବନ୍ଧ ରଖାଯାଏ ସିଏ ହେଉଛି କାମ ଶୃଙ୍ଗାର। ଏହିପରି ତିନି ଭାଗରେ ବିଭକ୍ତ ହୋଇଛି କ'ଣ? ନା ଶୃଙ୍ଗାର। କାହା ଆଧାରରେ? ନା ନାୟକର ଦୃଷ୍ଟିଭଙ୍ଗୀ ଆଧାରରେ। ମନେ ରଖନ୍ତୁ, ନାୟକର ଦୃଷ୍ଟିଭଙ୍ଗୀ ଆଧାରରେ ଧର୍ମ ଶୃଙ୍ଗାର, ଅର୍ଥ ଶୃଙ୍ଗାର, କାମ ଶୃଙ୍ଗାର ଏଭଳିଆ ତିନି ଭାଗରେ ବିଭକ୍ତ। ଠିକ୍ ସେଇଭଳି ନାୟକ ନାୟିକାଙ୍କ ସମ୍ପର୍କ ଅନୁଯାୟୀ ଏହାକୁ ଯଥାକ୍ରମେ ସମ୍ଭୋଗ ଶୃଙ୍ଗାର,
ଏବଂ ବିପ୍ରଲମ୍ବ ଶୃଙ୍ଗାର ଭାବରେ ବର୍ଣ୍ଣନା କରାଯାଏ। ଯେଉଁ ନାୟକ ନାୟିକାଙ୍କ ମନରେ କେଉଁ ଭଳିଆ ସମ୍ପର୍କ ଅଛି ତାକୁ ନେଇ ଦୁଇ ଭାଗରେ ସମ୍ଭୋଗ ବିଭକ୍ତ। କ'ଣ? ସମ୍ଭୋଗ ଶୃଙ୍ଗାର, ବିପ୍ରଲମ୍ବ ଶୃଙ୍ଗାର। ଯେଉଁଠାରେ ରତି ସଂଯୋଗର ପରିପୋଷକ ଅର୍ଥାତ୍ ନାୟକ ନାୟିକାର ମିଳନ କୌଣସି ବିନା ବାଧା ହେଇଥାଏ ବା କୌଣସି ବାଧା ନଥାଏ ଏବଂ ସେମାନଙ୍କର ନିର୍ବିରୋଧରେ ମିଳନ ହୋଇଥାଏ ତାହାକୁ ସମ୍ଭୋଗ ଶୃଙ୍ଗାର କୁହାଯାଏ। ଯେଉଁଠାରେ ମିଳନ ପାଇଁ ଅତ୍ୟନ୍ତ ଇଚ୍ଛା ବା ଉତ୍କଟ ଆକାଂକ୍ଷା ସତ୍ତ୍ୱେ ମିଳନ ହୋଇପାରିନଥାଏ ତାହା ବିପ୍ରଲମ୍ବ ବା ବିୟୋଗ ଶୃଙ୍ଗାର। ଦୁଇ ପ୍ରକାର ଶୃଙ୍ଗାର। ପ୍ରଥମେ ଆସିଲା ସମ୍ଭୋଗ ଶୃଙ୍ଗାର। ସମ୍ଭୋଗ ଶୃଙ୍ଗାର କ'ଣ? ସମ୍ଭୋଗ ଶବ୍ଦର ଅର୍ଥରୁ ହିଁ ଆପଣ ଏଇ ଯେଉଁ ସମ୍ଭୋଗ ଶୃଙ୍ଗାର ଶବ୍ଦଟିକୁ ବୁଝିପାରୁଥିବେ। ଯେତେବେଳେ ନାୟକ ନାୟିକା ଉପସ୍ଥିତ ଅଛନ୍ତି, ଧରନ୍ତୁ ଗୋଟେ ନିର୍ଜନ ସ୍ଥାନରେ, ଆଜିକାଲି ଭେରି ଇନଫେମସ୍ ଓୟୋ ହୋଟେଲ୍ସ, ଯେଉଁଠିକି ନାୟକ ଗଲା, ନାୟିକା ଗଲା, ଆଉ ସେମାନଙ୍କ ସେଇଠି ଡିମ୍ ଲାଇଟ୍ ଲାଗିଛି, ଆଉ କେହି ସେଇଠି ଉପସ୍ଥିତ ନାହାନ୍ତି। ବର୍ତ୍ତମାନ ଦେ ଆର୍ ଫ୍ରି ଟୁ ଡୁ ହ୍ୱାଟ୍ ଏଭର୍ ଦେ ୱାଣ୍ଟ ଇନସାଇଡ୍ ଦ୍ୟାଟ୍ ହୋଟେଲ୍ ରୁମ୍। ସେମାନଙ୍କୁ ରୋକିଲା ବାଲା କେହି ନାହିଁ। ତ ଏହି ଯେଉଁ ସମ୍ଭୋଗ ସେମାନଙ୍କ ମଧ୍ୟରେ ହେବ ବା ଏଇ ଯେଉଁ ୟାକୁ ଯଦି କାବ୍ୟର ବର୍ଣ୍ଣନା ଏଇ ଜିନିଷଟାକୁ କୁହାଯାଉନି, ଏଇ ଯେଉଁ ସେମାନଙ୍କ ଭିତରେ ହେବ ତାକୁ ତ ସମ୍ଭୋଗ କୁହାଯାଏ। କିନ୍ତୁ ତାକୁ ଯେତେବେଳେ କାବ୍ୟର ବର୍ଣ୍ଣନା କରାହେବ ସେଇଠି ଯେଉଁ ଭାବଟା ପ୍ରକାଶ ପାଇବ ତାକୁ ଆମେ କହିବା ସମ୍ଭୋଗ ଶୃଙ୍ଗାର ଭାବ। ଦ୍ୱିତୀୟ କ'ଣ ନା ବିପ୍ରଲମ୍ବ ବା ବିୟୋଗ ଶୃଙ୍ଗାର। ଯେତେବେଳେ ନାୟକ ନାୟିକାଙ୍କର ମନରେ ଇଚ୍ଛା ଉତ୍କଟ ବା ଆକାଂକ୍ଷା ଥିବ ତା ସତ୍ତ୍ୱେ ମିଳନ ହୋଇପାରିନଥାଏ, ସେତେବେଳେ ବିପ୍ରଲମ୍ବ ଶୃଙ୍ଗାର ହୁଏ। ଏଇଠୁ ପୁଣି ବିପ୍ରଲମ୍ବ ଶୃଙ୍ଗାର ଭିନ୍ନ ଭିନ୍ନ ଭାଗରେ ବିଭକ୍ତ ହେବ, ନିଶ୍ଚିତ ଭାବରେ ହେବ। କାହିଁକିନା ଯଦି ମିଶିଗଲେ ତାର ଅର୍ଥ ତ ସିଏ ସମ୍ଭୋଗ ଶୃଙ୍ଗାର, ଯଦି ମିଶିପାରିଲେ ନାହିଁ, କାହିଁକି ମିଶିପାରିଲେ ନାହିଁ, କିଛି ତ କାରଣ ଥିବ। ସେଇ ଦୃଷ୍ଟିରୁ ବିପ୍ରଲମ୍ବ ଶୃଙ୍ଗାର ପୁଣି ଅଲଗା ଅଲଗା। କ'ଣ? ଇଏ ଚାରୋଟି ପକ୍ଷ ରହିଛି। ବିପ୍ରଲମ୍ବ ଶୃଙ୍ଗାର କେତୋଟି ପକ୍ଷ? ଚାରୋଟି ପକ୍ଷ। କ'ଣ କ'ଣ? ପୂର୍ବରାଗ, ମାନ, ପ୍ରବାସ, କରୁଣ। ମନେ ରଖନ୍ତୁ, ପୂର୍ବରାଗ, ମାନ, ପ୍ରବାସ, କରୁଣ। ଏହିଭଳି ଭାବରେ ଚାରିଟି ଭାବ ରହିଛି। କ'ଣ? ଯେମିତିକି ଶ୍ରବଣ ତଥା ଦର୍ଶନ ଦ୍ୱାରା ନାୟକ ନାୟିକା ଅନେକ ଦୂର ଅଗ୍ରସର ହୋଇଯାଇଥିଲେ ହେଁ କୌଣସି କାରଣରୁ ସେମାନଙ୍କର ମିଳନ ନ ହୋଇପାରିଲେ ସେମାନଙ୍କର ଯେଉଁ ଅବସ୍ଥା ହୁଏ ତାକୁ ପୂର୍ବରାଗ କୁହାଯାଏ। ଦେଖନ୍ତୁ, ସେମାନେ କ'ଣ କଲେ ନା ଶ୍ରବଣ ତଥା ଦର୍ଶନ ଦ୍ୱାରା ଜଣେ ଆଉ ଜଣଙ୍କ ବିଷୟରେ ଶୁଣି, ଜଣେ ଆଉ ଜଣଙ୍କୁ ଦେଖି ପରସ୍ପର ପ୍ରତି ଆକୃଷ୍ଟ ହେଲେ ହେଁ ଯଦି ମିଳନର କୌଣସି ସମ୍ଭାବନା ନାହିଁ, ତାଙ୍କ ମନରେ ଯେଉଁ ଅବସ୍ଥା ସୃଷ୍ଟି ହୋଇଥାଏ ତାକୁ ଯଦି କାବ୍ୟରେ ବର୍ଣ୍ଣନା କରାଯାଏ ସେଇ ଯେଉଁ ଭାବ ପ୍ରକାଶ ହେବ ସେ ପୂର୍ବରାଗ। ସେହିପରି ପ୍ରଣୟ ବା ଈର୍ଷାରୁ ଜାତ କୋପକୁ ମାନ କୁହାଯାଏ। ଈର୍ଷା କ'ଣ ଆପଣମାନେ ଜାଣନ୍ତି? ଯେତେବେଳେ କୌଣସି ଏକ ସ୍ୱାମୀ ସ୍ତ୍ରୀ ଆଗରେ ଆଉ ଗୋଟେ ଝିଅକୁ ଦେଖି କହିବ ଭାରି ସୁନ୍ଦରୀଟେ, ତ ସ୍ତ୍ରୀ ମନରେ ଯେଉଁ ଭାବ ପ୍ରକଟ ହେବ, ବା ଯଦି ସ୍ତ୍ରୀଟି ସ୍ୱାମୀ ଆଗରେ କହିବ ସାହିଦ କପୁର କି ବଡି ଅଛି, ମୁଣ୍ଡ ଖରାପ, ତ ସେତେବେଳେ ସ୍ୱାମୀ ମନରେ ଯେଉଁ ଭାବ ପ୍ରକାଶ ହେବ ତାକୁ ଆମେ କହିଲେ ମାନ ବା ଈର୍ଷା, ବା ଈର୍ଷାରୁ ଜାତ ଯେଉଁ କୋପ ତାକୁ କୁହାଯାଏ ମାନ। ତାପରେ ଆସିଲା ଅତିଶୟ ପ୍ରେମ ହେତୁ ପ୍ରଣୟମାନ ସୃଷ୍ଟି ହେବା ବେଳେ ନାୟକର ଅନ୍ୟ ନାରୀ ପ୍ରତି ଆସକ୍ତି ଜାଣିବା ଦ୍ୱାରା ନାୟକ ମନରେ ଯେଉଁ ଅଭିମାନ ସୃଷ୍ଟି ହୁଏ ତାହା ଈର୍ଷା ବା ମାନ। ଦେଶାନ୍ତର ବା ଅନ୍ୟ କୌଣସି କାରଣବଶତଃ ନାୟକ ନାୟିକାଙ୍କ ମନରେ ଯଦି ବିରହ ସୃଷ୍ଟି ହୁଏ ତାକୁ ଆମେ କହିଲେ ପ୍ରବାସ ବିପ୍ରଲମ୍ବ। କ'ଣ କୁହାଯାଏ? ପ୍ରବାସ। ପୂର୍ବରାଗ କ'ଣ? ଯଦି ସେମାନେ ମିଶିପାରିଲେ ନାହିଁ କୌଣସି କାରଣରୁ। ମାନ କ'ଣ? ଯେଉଁ ଈର୍ଷା ଭାବ ଆସେ। ପ୍ରବାସ କ'ଣ? ଯଦି ନାୟକ ଅଥବା ନାୟିକା ପରସ୍ପରଠୁ ଦୂରରେ ରହୁଛନ୍ତି, କାହିଁକି? ପ୍ରବାସ ଯୋଗୁଁ, ବିଦେଶରେ ଥିବା ଯୋଗୁଁ, ଦୂରରେ ଥିବା ଯୋଗୁଁ। ତାପରେ ଆସିଲା ଶେଷ ହେଉଛି କରୁଣ। କରୁଣ କ'ଣ? ନା ନାୟକ ନାୟିକାମାନଙ୍କ ମଧ୍ୟରୁ ଯଦି କେହି ଜଣେ ମୃତ୍ୟୁବରଣ କରେ, ଧରନ୍ତୁ ନାୟକ ହେଉ ଅଥବା ନାୟିକା ହେଉ, ଯଦି ଜଣେ କେହି ମୃତ୍ୟୁବରଣ କଲା ତାହେଲେ ଯିଏ ଜୀବିତ ରହିଲା ତା ମନରେ ଯେଉଁ ଦୁଃଖ ବା ବିରହର ଭାବନା ସୃଷ୍ଟି ହେବ ସିଏ ହେବ କରୁଣ ବିପ୍ରଲମ୍ବ। କରୁଣ ବିପ୍ରଲମ୍ବ। ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ସ୍ଥାୟୀ ଭାବକୁ ନେଇକରି, ଯେଉଁ ବାସନା ସ୍ଥାୟୀ ଭାବକୁ ନେଇକରି ଆମେ ପଢ଼ିଲେ କ'ଣଟା ନା ଏଇ ଯେଉଁ ଆଲମ୍ବନ, ଅବଲମ୍ବନ, ଏଇ କ'ଣ ଏଇଟା ଆମେ ପଢ଼ୁଥିଲେ ବର୍ତ୍ତମାନ ଶୃଙ୍ଗାର ରସ। ଶୃଙ୍ଗାର ରସ ବିଷୟରେ ଆମେ ଯେଉଁ ଚର୍ଚ୍ଚା କଲେ ତାକୁ ନିଶ୍ଚିତ ଭାବରେ ଆପଣମାନେ ହୃଦୟଙ୍ଗମ କରିଥିବେ ବୋଲି ମୁଁ ଅନୁଭବ କରେ। ବର୍ତ୍ତମାନ ଦେଖନ୍ତୁ, ସିଏ ଏଇଠି ଉଦାହରଣ ଦେଲା। ଉଦାହରଣ ସମ୍ଭୋଗ ଶୃଙ୍ଗାର। ଦେଖନ୍ତୁ, ସମ୍ଭୋଗ ଶୃଙ୍ଗାର କ'ଣ ଆଉ କେମିତି ତାର ବର୍ଣ୍ଣନା ହେଲା ଆପଣମାନେ ଦେଖିଲେ। ଅର୍ଥାତ୍ ଯେଉଁ କବିତାଟି ଆଗକୁ ଆସିବ ନିଶ୍ଚିତ ଭାବରେ ସିଏ ସେହି ସମଧର୍ମୀ ବା ସମଭାବକୁ ପ୍ରକାଶ କରୁଥିବ। ହୁଏତ କେହି କେହି ଏହି କବିତାଟି ପଢ଼ିଲା ବେଳେ ଟିକେ କ'ଣ ହେଇଯାଇପାରନ୍ତି, ସଙ୍କୋଚ ବୋଧ କରିପାରନ୍ତି। ଏଇଟା
ଆସିଛି କେଉଁଥିରୁ ନା ଲାବଣ୍ୟବତୀରୁ। ଲାବଣ୍ୟବତୀ କବିତା ଆପଣମାନେ ଜାଣିଥିବେ, ଚନ୍ଦ୍ରଭାନୁ ଲାବଣ୍ୟବତୀର ମିଳନର କାହାଣୀ ଇଏ। ତ ନିଶ୍ଚିତ ଭାବରେ ୟାକୁ ଯେତେବେଳେ ଆମେ ପଢ଼ିବା ଆପଣମାନେ ଜାଣିବେ ଯେ କେଉଁ ଭଳି ଭାବରେ କବି ବର୍ଣ୍ଣନା କରିଛନ୍ତି ନାୟକ ନାୟିକାଙ୍କ ମଧ୍ୟରେ ସମ୍ଭୋଗ ସମ୍ପର୍କକୁ। ଆପଣମାନେ ଜାଣନ୍ତି ଯେ ଯେଉଁ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ଲାବଣ୍ୟବତୀର ରଚୟିତା, ତାଙ୍କୁ କେହି କେହି ସାହିତ୍ୟାଚାର୍ଯ୍ୟ ବା ସାହିତ୍ୟିକ ପ୍ରାବନ୍ଧିକ ଅଶ୍ଳୀଳ କବି ବା ତାଙ୍କ କବିତା ଗୁଡ଼ିକୁ ଅଶ୍ଳୀଳ ଭାବରେ ବର୍ଣ୍ଣନା କରନ୍ତି। କିନ୍ତୁ ଆମେ ଜାଣୁ ଯେ ରାମ ତାରକ ମନ୍ତ୍ରର ସାଧନାରେ ସିଏ ବୈଦେହୀଶ ବିଳାସ ଭଳି ପୁସ୍ତକ ରଚନା କରିଛନ୍ତି। ଆଉ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯିଏ ଭକ୍ତି କରୁଛନ୍ତି ତାଙ୍କ ଭିତରେ କାମ ଉଦ୍ଦୀପନା ଥିଲେ ମଧ୍ୟ ସିଏ ନିଶ୍ଚିତ ଭାବରେ ନିୟନ୍ତ୍ରିତ ଥିବ, ଆଉ ଅଶ୍ଳୀଳ ତ ନୁହଁ। ତଥାପି ଆପଣମାନେ ନିଜେ ତତ୍ସମ୍ବନ୍ଧୀୟ ମତ ପ୍ରକାଶ କରିବେ। ମୋ କାର୍ଯ୍ୟ ହେଉଛି ଆପଣଙ୍କ ସମ୍ମୁଖରେ ୟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଚେଷ୍ଟା କରିବି ଯେ ମୋର ସୀମିତ ଜ୍ଞାନ ଅନୁସାରେ ଏଇ ଯେଉଁ କବିତାଟି ଅଛି ତାକୁ ମୁଁ ଆପଣଙ୍କ ନିକଟରେ ସରଳ ଭାବରେ ଭାଙ୍ଗିବାକୁ ଚେଷ୍ଟା କରିବି। ଏଠି ସମ୍ଭୋଗ ଶୃଙ୍ଗାର ବିଷୟରେ ଆମେ ପଢ଼ୁଛେ। କ'ଣ ହେଲା? ନିତମ୍ବେ ହାମ୍ପଳି ଠୁଙ୍କୁ ଚେତନା ବସିଲା, ଭିଡ଼ି ମହାମତେ ରାମା ସୁରତେ ରସିଲା। ନିତମ୍ବ, ନିତମ୍ବ ମାନେ କ'ଣ? ଅଣ୍ଟାର ନିମ୍ନ ଦେଶ, କଟି ଦେଶ, ଯାହାକୁ ଆମେ ଇନ୍ ଇଂଲିଶ वी से ବଟକ୍ସ। ନିତମ୍ବେ ଅର୍ଥାତ୍ ନିତମ୍ବରେ, ହାମ୍ପଳି, ହାମ୍ପଳି ମାନେ ଯେତେବେଳେ ଜଣେ କଷିକି ଧରିନିଏ ନଖ ଗଳିଯାଏ। ଯେମିତି ନାୟକ ନାୟିକା ଯେତେବେଳେ ପ୍ରେମ ସମ୍ପର୍କରେ ରତ ହେଉଛନ୍ତି ସେତେବେଳେ ପରସ୍ପରକୁ ଭିଡ଼ା ଭିଡ଼ି ହୋଇ ଧରିବା ଦ୍ୱାରା ପରସ୍ପରଙ୍କର ହାତର ନଖ ଅନ୍ୟର ଶରୀରରେ ଗଳିଯିବା କିଛି ବଡ଼ ବିଶେଷ କଥା ନୁହଁ। ତ ନିତମ୍ବେ ହାମ୍ପଳି ଅର୍ଥାତ୍ କଟି ଦେଶରେ ହାମ୍ପଳି ଭିଡ଼ିବାରୁ କ'ଣ ହେଲା ନା ଚେତନା ବସିଲା, ଚେତନା ଆସିଲା। କ'ଣ ନା ଭିଡ଼ି ମହାମତେ, ମତ ମାନେ ପାଗଳ ପ୍ରାୟ, ମହାମତ୍ତରେ ଅତ୍ୟନ୍ତ ଯେଉଁ ଉତ୍ତେଜନାରେ ଭିଡ଼ି ରାମା ସୁରତେ ରସିଲା। ସୁରତ, ରତ ଶବ୍ଦ ରତିରୁ ଆସିଛି ରତ। ତ ସୁରତେ ଅର୍ଥାତ୍ ରତି କ୍ରୀଡ଼ାରେ ସିଏ କ'ଣ ହେଲା? ରସିଲା। ଆପଣମାନେ ସେ ଢଗ ଶୁଣିଥିବେ, ଯିଏ ଯାହାକୁ ରସିଲା ତାକୁ ମଲ୍ଲି ଫୁଲ ପରି ବାସିଲା। ତ ରସିଲା ଶବ୍ଦର ଅର୍ଥ କ'ଣ ମୁଁ କହିବାକୁ ଚାହିଁବିନି। ଯେ ଭିଡ଼ି ମହାମତେ ରାମା ସୁରତେ ରସିଲା, ରାମା ସହିତ ଅର୍ଥାତ୍ ନାୟିକା ସହିତ, ରାମା କହିଲେ ଏଠି ନାୟିକା, ନାୟିକା ସହିତ ସୁରତେ ଅର୍ଥାତ୍ ରତି କ୍ରୀଡ଼ାରେ ସିଏ ରସିଲା ମାନେ ମଜିଗଲା। ପୁଣି ଆଗକୁ କ'ଣ ସେ କହୁଛନ୍ତି ନା ରତିପତି ଛଳେ ରତିପତି ବିରଚିତ। ରତିପତି, ରତି ଦେବୀଙ୍କର ପତି ହେଉଛନ୍ତି କାମଦେବ, କାମଦେବଙ୍କର ଛଳରେ ରତିପତି, ରତିଙ୍କର ପତି ଅର୍ଥାତ୍ କାମଦେବଙ୍କର ଛଳରେ ଅର୍ଥାତ୍ ରତିପତିଙ୍କର ବିରଚିତ କାମବାଣର ଆଘାତରେ କଙ୍କର ନୂପୁର ନାଦେ ପୁର ଉଚ୍ଛଳିତ। ଯେତେବେଳେ ମାନେ ଯେଉଁ ସମ୍ଭୋଗ କ୍ରୀଡ଼ାରେ ରତ ହେଉଛନ୍ତି, କଙ୍କଣ, କଙ୍କଣ ମାନେ ଗୋଟେ ହେଉଛି ଅଳଙ୍କାର, ନୂପୁର ପାଦରେ ପିନ୍ଧୁଥିବା ଅଳଙ୍କାର, ୟାର ନାଦରେ, ନାଦ ଅର୍ଥାତ୍ ସ୍ୱରରେ, ପୁର ଉଚ୍ଛଳିତ ମାନେ ଘର ପୁର ପ୍ରକମ୍ପିତ ହେଲା। ଯେତେବେଳେ ମାନେ ସମ୍ଭୋଗ ବାସନା କାମନାରେ ଲିପ୍ତ ଅଛନ୍ତି ସେହି ସମୟରେ ଏଇଭଳି ଭିଡ଼ାଭିଡ଼ି ହେଇଛନ୍ତି ଯେ ଏଇ ଯେଉଁ କଙ୍କଣ ନୂପୁର ୟାର ଶବ୍ଦ ଘର ସାରା କ'ଣ ହେଲା? ଗୁଞ୍ଜରିତ ହେବାରେ ଲାଗିଲା। ପରସ୍ପରେ ହୋଇଲେ ଅଧର ପିଆପି, ପରସ୍ପରେ ଅର୍ଥାତ୍ ଜଣେ ଅନ୍ୟ ଜଣ ସହିତ ହେଲା କ'ଣ? ଅଧର, ଅଧର କହିଲେ ଓଠ, ପିଆପି, ଅଧର ପିଆପି ହେଲେ, ଓଠ ପିଆପି ହେଲେ ମାନେ କ'ଣ ଆପଣ ଜାଣନ୍ତି। ଏଣୁ ତେଣୁ ଯହିଁରେ ଚୁମ୍ବନ ଦିଆଦେଇ, ଯେ ଏଣୁ ତେଣୁ ଏପଟ ସେପଟ ଏଇ ଜାଗାରେ ସେଇ ଜାଗାରେ କୌଣସି ଜାଗାରେ ଯେକୌଣସି ଜାଗାରେ ଚୁମ୍ବନ ଦିଆଦେଇ ସେମାନେ ହେଲେ। ଅର୍ଥାତ୍ ସେମାନେ ମାନେ ମୂଳତଃ ଯଦି ଆମେ ବୁଝିବା ଯେ ସମ୍ଭୋଗ ଶୃଙ୍ଗାର କ'ଣ ନା ଏମାନେ ନିଜର ପ୍ରାଇଭେଟ୍ ସ୍ପେସ୍ରେ ଅଛନ୍ତି, ଯେଉଁଠାରେ ନାୟକ ଆଉ ନାୟିକାଙ୍କ ପାଇଁ ପୁରା ଉପଯୁକ୍ତ ସ୍ଥାନ ଅଛି। ସେମାନଙ୍କ ମଧ୍ୟରେ କୌଣସି ରୁକାବଟ ନାହିଁ, ତାଙ୍କୁ ରୋକିଲା ବାଲା କେହି ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବରେ ଆନନ୍ଦରେ ରତି କ୍ରୀଡ଼ାରେ ମଜି ପାରିଲେ। ସେଇଠି ଯେଉଁ ଭାବ ସୃଷ୍ଟି ହେଲା, ସେଇ ଭାବକୁ ଯେତେବେଳେ କାବ୍ୟରେ ପରିପ୍ରକାଶ ହେଲା ତାକୁ ଆମେ କହିଲେ ସମ୍ଭୋଗ ଶୃଙ୍ଗାର। ଅର୍ଥାତ୍ ଯଦି କବିତା ପରୀକ୍ଷାରେ କେତେବେଳେ ଏଇ ପାରାଗ୍ରାଫଟି ଆସେ, ଏଇ କବିତାର ଏଇ ଅଂଶଟି ଆସେ, ଆଉ ଆପଣଙ୍କ ପ୍ରଶ୍ନ ଏଇଆ ଆସିବ ଯେ ଏଠାରେ ଲେଖକ ବା ଏଠାରେ କବି କେଉଁ ଭାବର ପରିପ୍ରକାଶ କରିଛନ୍ତି, ତ ଆପଣ ତାର ଉତ୍ତରରେ କ'ଣ ଦେବେ? ସମ୍ଭୋଗ ଶୃଙ୍ଗାର ଭାବ। ଆଗକୁ ପଢ଼ିବା, ବିପ୍ରଲୟ ଶୃଙ୍ଗାର ଲେଖାଯାଇଛି। ବିପ୍ରଲମ୍ଭ ଶୃଙ୍ଗାର କ'ଣ ନା ଚେତି ଚାତୁରୀ ଚାହିଁଲା ନିଶି ନା ସେ, ପାଶେ ନାହିଁ ଦିବ୍ୟ ତରୁଣ, ହୃଦେ ମାରି ହାତ ନାଥ ନାଥ ବୋଲି ଅତି ଉଚ୍ଚେ କଲା କାରୁଣ୍ୟ,
ଖୋଜେ ଅଧୀରେ ଚେତନା ହତ ସେ ବିଧିରେ ସେଜ ଲଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ। ଇଏ ମଧ୍ୟ ଲାବଣ୍ୟବତୀର ଏକ ଅଂଶ। ଏଠି ସେ ବିପ୍ରଲମ୍ବ ଶୃଙ୍ଗାର କ'ଣ ବିପ୍ରଲମ୍ବ ଶୃଙ୍ଗାର ସଂଜ୍ଞା ମନେ ପକାନ୍ତୁ କ'ଣ ନା ଯେତେବେଳେ କୌଣସି କାରଣରୁ ନାୟକ ନାୟିକା ମଧ୍ୟରେ ବିଚ୍ଛେଦ ଘଟେ ସେମାନଙ୍କ ଭିତରେ ମେଳ ହେଇପାରେ ନାହିଁ ସିଏ ହେଲା ବିପ୍ରଲମ୍ବ ଶୃଙ୍ଗାର। କ'ଣ ନା ଚେତି ଚାତୁରୀ ଚାହିଁଲା ନିଶି ନାଶେ ନିଶି ନାଶ ହେଲା ମାନେ ରାତି ପାଇଲା। ଯେତେବେଳେ ରାତି ପାଇଲା ଚତୁରୀ କୌଣ ନାୟିକା ଚାହିଁଲା କ'ଣ ଚାହିଁଲା ପାଶେ ନାହିଁ ଦିବ୍ୟ ତରୁଣ ଯେଉଁ ଦିବ୍ୟ ତରୁଣ ତା ପାଖରେ ରାତିରେ ଶୋଇଥିଲା କି ତା ସ୍ୱପ୍ନରେ ଥିଲା ରାତି ପାହିଲା ପରେ ସେ ଯେତେବେଳେ ରାତି ପାହିଲା ନିଶି ନାଶ ହେଲା ମାନେ ରାତି ପାହିଲା ସକାଳୁ ଦେଖୁଛି ଯେ ଦିବ୍ୟ ତରୁଣ ତା ପାଖରେ ନାହିଁ। ସେ କ'ଣ କଲା ତାପରେ ତାକୁ ଝୁରିଥିବ ନିଶ୍ଚିତ ଭାବରେ। ଝୁରି ଝୁରି କ'ଣ କଲା ମାରି ହୃଦୟ ହାତ ଛାତିରେ ହାତକୁ ବାଡ଼େଇ ବାଡ଼େଇ ନାଥ ନାଥ ବୋଲି ଅତି ଉଚ୍ଚେ କଲା କାରୁଣ୍ୟ କରୁଣ ରୋଦନ କଲା କାନ୍ଦିବାକୁ ଲାଗିଲା ହେ ନାଥ ନାଥ ମାନେ ନିଜର ପ୍ରିୟ ପରିଜନଙ୍କୁ ଡାକିକି। ଖୋଜେ ଅଧୀରେ କେମିତି ଖୋଜିଲା ଅଧୀର ହେଇକି ଖୋଜିଲା ଚେତନା ହତ ସେ ବିଧିରେ କପାଳରେ ତାର କ'ଣ ଥିଲା ଏତେ ଦୁଃଖ ଥିଲା ତାକୁ ସେ ପାଇଲା ଚେତନା ହତ ହେଲା। ସେଜ ଲଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ ସେ କ'ଣ ହେଲା ସେଜ ଲଉଟେଇ ଦେଲା। କବରୀ ମାନେ ଯେଉଁ ଝିଅମାନେ ଚୁଟି ବାନ୍ଧନ୍ତି ତାକୁ କବରୀ କହନ୍ତି। ଚୁଟି ଫିଟେଇ ଦେଲା ଫିଟେଇକି କର ଭରି କୁଚ ସନ୍ଧିରେ ହୃଦୟ କୁଚ ମାନେ ଆପଣମାନେ ଜାଣନ୍ତି ଯେଉଁ ଆମର ବକ୍ଷରେ ହାତ ଦେଇ ଆମେ ଯେତେବେଳେ କାନ୍ଦୁ କ'ଣ କରୁ ଛାତି ପାଖରେ ହାତକୁ ରଖି କାନ୍ଦିଲା ସିଏ ମଧ୍ୟ। ତ ଇଏ ଥିଲା ବିପ୍ରଲମ୍ବ ଶୃଙ୍ଗାରର ବର୍ଣ୍ଣନା। ନିଶ୍ଚିତ ଭାବରେ ଆପଣମାନେ ଏହି ବିଷୟକୁ ହୃଦୟଙ୍ଗମ କରିଥିବେ ଏହା ଆପଣଙ୍କ ପାଇଁ ଉପାଦେୟ ଆଉ ହୃଦୟସ୍ପର୍ଶୀ ହେଇଥିବ ବୋଲି ମୁଁ ମନେ କରୁଛି। ମୁଁ ଚେଷ୍ଟା କରିଛି ଯେ ଯେତେ ସରଳ ଭାବରେ ବ୍ୟାଖ୍ୟା ଦେଇ ବିଷୟଟିକୁ ଆପଣଙ୍କ ପାଖରେ ଉପସ୍ଥାପନ କରିପାରିବି ସେତିକି କରିବି। ଏହି ଚେଷ୍ଟାରେ ହୁଏତ ବେଳେବେଳେ ଅଶ୍ଳୀଳତା ବା ଏମିତି କିଛି ଶବ୍ଦ ଯାହା ଅନ୍ୟମାନଙ୍କୁ ଟିକେ ସଙ୍କୋଚ ବୋଧ କରାଏ ସେଇଭଳି ଶବ୍ଦର ମଧ୍ୟ ପ୍ରୟୋଗ ହେଇଥାଇପାରେ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ। ଧନ୍ୟବାଦ ଆପଣଙ୍କର ସମୟ ଯୋଗୁଁ। ତ ସୁଧୀବୃନ୍ଦ ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ହଁ ଏଠାରେ ମୁଁ ଆଉ ଗୋଟିଏ ଅନୁରୋଧ କରି ରଖିବାକୁ ଚାହିଁବି ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ନୁହନ୍ତି ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଜ୍ୟୋତିସ୍ରୋତ ଷ୍ଟଡି ପଏଣ୍ଟ ନାମରେ ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି ତାକୁ ଆପଣ ସେଇ ଚ୍ୟାନେଲ୍ରେ ଏଡ୍ ହେଇଯାଆନ୍ତୁ। ସେଠାରେ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଦିଆଯିବ। ଧନ୍ୟବାଦ।